नमस्कार अर्गस रो बिग ब्रेकिंग को स्वागत करछु मु चिन्मय। दर्शक बंधु पिपिल रे निर्वाचन हिंसा देखा दैछि एवं पिपिल रे जेतबेला रैली चालू थिला बीजेपी रैली उपरे आक्रमण होईछि जहां फल रे जो रैली रे उपस्थित थिले पिपिल रो पार्टी होइतिबा विधायक पार्टी आश्रित पटनायक मध्य उपस्थित थिले। रैली उपर को आक्रमण हेबा फल रे वर्तमान समस्त धारणा रे बसिछंती एवं घटनास्थल रे चापा उत्तेजना वर्तमान देखा दैछि। वर्तमान पिपिली रे राजनैतिक हिंसा मध्य देखिबा को मिलिछि एवं राजनैतिक हिंसा रे पिपिली रे बीजेपी रैली उपर को आक्रमण होइछि एवं रैली रे उपस्थित थिले बीजेपी विधायक प्रार्थी आश्रित पटनायक उपस्थित थिले एवं कर्मी माने समस्त थिले जोंथि गाड़ी को बा बाइक भंगारुजा करिवार चित्र मध्य सामना को आसुछि एवं या भितरे वर्तमान बीजेपी रो समस्त कर्मी एवं विधायक प्रार्थी आश्रित पटनायक वर्तमान धारणा रे बसिछंती एवं घटनास्थल रे चापा उत्तेजना देखा दैछि। तबे संपर्कित तो अधिक सूचना पाए हम सहित तो पिपिली प्रतिनिधि दुर्गा माधव परिडा फोन लाइन रे जोडी हिछंती। दुर्गा माधव घटना कोन पूरा घटिछि देखंतु चिन्मय ये होछि तोले बीजेपी प्रार्थी जी अच्छा पिपिली उपनिर्वाचन जो बीजेपी प्रार्थी अच्छा आश्रित पटनायक से जो आज सकाल साढ़े सतटा समय आज निजर प्रचार करुले से समय किसी समय सहजपुर पंचायत रु से प्रचार को आरंभ करते कि घटना कौन है जितेबले सहजपुर पंचायत रायगरपुर ग्राम से प्रचार करुले मैंने निर्वाचन प्रचार करुले राली में जड़े चित्तरंजन नायक बोली जो समर्थक थे जेकि राली बीजेपी समर्थक थे सी जो राली जाते बीजेडी रे गोष्ठी अच्छा बीजेडी रोषी जो अच्छा सम बेहरा जी आटाक करते गोटे मरणतम आक्रमण कर तू कहीं बीजेपी जाऊ तू बीजेडी जी कथा तू बीजेडी जा यही टाइप रहा आक्रोशम रखी आटाक कर जे तू जदि बीजेडी बीजेपी तू सदा सामिल रहीबू तते आम संध्या भितर अधिक किसी घटना आम देखू ता माने गोटे एक प्रकार गोटे धमक दि जाएगी वर्तमान परिस्थिति कह गलेत चित्तरंजन नायक जी मार खाई जे बीजेपी कर्मी जी अच्छा जो बीजेडी कर्मी मार मारी से जो रायगरपुर सहजपुर पंचायत रायगरपुर गाँ भितर वर्तमान से गाँ गाँ दांड में वर्तमान बीजेपी जो प्रार्थी आश्रित पटनायक सहित अच्छा स्मृति पटनायक जी अच्छा बीजेपी महिला नेत्री आउ समूह जो अच्छा शताधिक बीजेपी कर्मी मैंने वर्तमान धारण में बस घटनास्थल पिपिली पुलिस पहुंची क्यों दल को क्यों व्यक्ति समर्थन कर ये गोटे व्यक्तिगत कथा जदि सी बीजेपी जाऊँगी ये असुविधा कौटी रहा समस्त व्यक्तिगत पसंद अच्छी किए क्यों दल को पसंद करुच्ची किए क्यों दल स्ट्राटेजी को पसंद करुच्ची हिंसा कहीं देखागला देखु चिन्मय ये जो आश्रित पटनायक जी अच्छा जन युव नेता अच्छा प्रति पिपिली जनसाधारण अच्छा जो दिन कु दिन जो आग्रह बढ़ी प्रति जो जनसमर्थन बढ़ी प्रति जो युव मान जो आग्रह कौटि ना कौटि जो बीजेडी जो मैंने अच्छा नेतृत्व अच्छा सही पार ना बीजेडी छोट मान छोट छोट कर्मी मान लगे जो कांड कारखाना भ्या साधारण निंदा कर वर्तमान असहिष्णु राजनीति देखा जाउछि कारण जदि कोनोसी दल को किए समर्थन करुछि तार व्यक्तिगत कथा से कहा को समर्थन करिवो एवं जदि जहां सपक्ष रे लोक माने अछंती लोक मानक पाख को किए एजेंडा लेके जाउछि कार व्यक्तिगत जहां प्रोफाइल रहिछि ताकु भी मध्य के पसंद करुछि ये सब भीतर निर्वाचन हबो अनेक दल रो प्रार्थी छुडा हबे किंतु सब जनता को ऊपर निर्भर करे से माने कहा को समर्थन करिवे से माने कहा को चयन करिवे जे कि से मानकर सुख दुखर साथी हबो से मानक सहित ठिया हबो से मानक समस्या बुझिबो किंतु या भितरे असहिष्णु हबा एवं एभले राजनीतिक हिंसा दबा घोर निंदा करा जाय पारे घटना को निश्चित भाव रे तिनमई जे भली भाबे आश्रित पटनायक जो लोकप्रियता बढ़ी चली थी दिन को दिन आउ आगामी आउ आसंता 14 दिन पर मानने निर्वाचन लोक देखिए ये जो मानने लोकप्रियता को असहिष्णुता हो पड़ी बीजेपी जो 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 टाइप रोक मैंने ग्रहण कर गाँ गहल लोक मैंने जो भाई दृढ़ समर्थन दौरान युवक मैंने जो भाई वर्तमान आश्रित पटनायक बीजेपी प्रार्थी होती सी एवं समर्थक कर्मी समस्त वर्तमान धारणा बसी दावी कौन कर देखु चिन्मयी से दाबी रखी धारणा बस जो जो आक्रमणकारी जो युवक जी अच्छी गिरफ्त करा जाऊ तुरंत
ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ତା ତୁରନ୍ତ ନିଅନ୍ତୁ ଏବଂ ବିଜେପିର ଯୋଉ ଅଛନ୍ତି କର୍ମୀମାନେ ଅଛନ୍ତି ଯୋଉ ସାଧାରଣ ଲୋକମାନେ ବିଜେପି ସହିତ ଯୋଡ଼ି ହେଇଛନ୍ତି ତାଙ୍କର ସୁରକ୍ଷା ପାଇଁ ଆଜି ବିଜେପି ଦାବି କରିଛି ଏବଂ ସେ ଗାଁ ମଝିରେ ଧୁ ଧୁ ଖରା ଚାଲିଛି ମାନେ ଟାଏ ଟାଏ ମୁଣ୍ଡ ଫୁଟା ଖରାରେ ମଧ୍ୟ ସମସ୍ତେ ସମୂହ ବିଜେପି କର୍ମୀ ନେତା ଆଉ ଜନସାଧାରଣ ଗ୍ରାମବାସୀ ସମସ୍ତେ ବର୍ତ୍ତମାନ ବିଜେପି ସହିତ ସାମିଲ ହେଉଛନ୍ତି ଏବଂ ସରକାରଙ୍କ ଉପରେ ଗୋଟେ ଦବାବ ରଖିଛନ୍ତି ଯେ ୟାର ତୁରନ୍ତ ନିଶ୍ଚିନ୍ତ ଭାବରେ ଦୁର୍ଗା ମାଧବ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କାଳୁଚରଣ ସାହୁ ଯୋଡ଼ି ହେଉଛନ୍ତି। କାଳୁଚରଣ, ବର୍ତ୍ତମାନର ଚିତ୍ର କ'ଣ ଆସୁଛି ଆଉ ଯୋଉ ଚିତ୍ର ମାଧ୍ୟମରେ ଆମେ ଦେଖୁଛେ ଯେ ବର୍ତ୍ତମାନ ବିଜେପି କର୍ମୀ ଏବଂ ବିଧାୟକ ପ୍ରାର୍ଥୀ ସମସ୍ତେ ଧାରଣାରେ ବସିଛନ୍ତି, ଦାବି କ'ଣ ରଖୁଛନ୍ତି, ପୋଲିସ ପ୍ରଶାସନ ବର୍ତ୍ତମାନ ସେ ସ୍ଥାନରେ ପହଞ୍ଚିଲାଣି ନା ନାହିଁ? ପ୍ରଚିନ ଭାଇ, ଗୋଟେ ରାଜନୈତିକ ହିଂସା ମଧ୍ୟ ପିପିଲିରେ ଦେଖିବାକୁ ମିଳିଲାଣି, କାରଣ କାହିଁକି ନା ନିର୍ବାଚନ ଆରମ୍ଭ ନ ହେଉନୁ, ଯାହା ପ୍ରଚାର ମଇଦାନ ବେଳେ ମଧ୍ୟ ବିଜେପି ପକ୍ଷରୁ ଆଜି ପ୍ରଚାର କରାଯାଉଥିଲା, ଗାଁ ଗାଁକୁ ବୁଲାଇ ଯାଉଥିଲା, କିନ୍ତୁ ଏହି ସମୟରେ ଯେଉଁଭଳି ଭାବରେ ଗୋଟେ ବିଜେପିର କର୍ମୀକୁ ଜଣଙ୍କୁ ଆକ୍ରମଣ କରାଗଲା ତାହା କେଉଁଠି ନା କେଉଁଠି ଗୋଟେ ନିନ୍ଦନୀୟ କଥା ବୋଲି କୁହାଯାଇପାରିବ। ଦେଖିପାରୁଥ ଚିତ୍ର ଦେଖାଇବାକୁ ଚାହୁଁଛି, ସେ ଗାଁରେ ମଧ୍ୟ ଧାରଣାରେ ବସୁଥିଲେ ବିଜେପି କର୍ମୀମାନେ ଯେତେବେଳେ ରାଜରାସ୍ତାରେ ବସିଛନ୍ତି ସେତେବେଳେ ମଧ୍ୟ ପିପିଲି ପୋଲିସ ମଧ୍ୟ ଆସିକି ମଧ୍ୟ ପହଞ୍ଚିଛି, ଯେଉଁ ଧାରଣାରେ ବସୁଥିବା ଲୋକଙ୍କ ପାଖରେ ବା ବିଜେପିର ଯେ ପ୍ରାର୍ଥୀ ଅଛନ୍ତି ଆଶିଷ ପଟ୍ଟନାୟକ ତାଙ୍କ ପାଖରେ ମଧ୍ୟ ପହଞ୍ଚନ୍ତି। ଆମେ ଆଲୋଚନା କରିବା ଯେ ଆକ୍ରମଣ ଶିକାର ହେଇଛନ୍ତି ବିଜେପି ପ୍ରାର୍ଥୀଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ ଚିତ୍ର ଦେଖାଇବାକୁ ଚାହୁଁଛି ପୋଲିସ ଯେଉଁଭଳି ଭାବରେ ପିପିଲି ଏସ୍ଡିପିଓ ମଧ୍ୟ ଅଛନ୍ତି ଏବଂ ଅପର ପକ୍ଷରେ ଯେଉଁଭଳି ଭାବରେ ଦେଖିପାରୁଥିବେ ସିଧାସଳଖ ପୋଲିସ ମଧ୍ୟ ତାଙ୍କୁ ତଦନ୍ତ କାର୍ଯ୍ୟ କରୁଛି ଏବଂ ତାଙ୍କ ପାଖରେ ମଧ୍ୟ ପିପିଲି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଆଶିଷ ପଟ୍ଟନାୟକ ସେ ମଧ୍ୟ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଦୁର୍ଭାଗ୍ୟଜନକ କଥା ବୋଲି କୁହାଯାଇପାରିବ। ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଏତେ ମାନେ ଆକ୍ରମଣ କରାଗଲା, ତ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଆକ୍ରମଣ ହୋଇଛି, ଯାହାଫଳରେ କି ଯେଉଁ ଦେଖିପାରୁଥିବେ ଯେଉଁ ଯୁବକ ଜଣଙ୍କ ଛିଡ଼ା ହୋଇଛନ୍ତି ତାଙ୍କୁ ମଧ୍ୟ ଦେଖିପାରୁଥିବେ, ତାଙ୍କ ସହିତ ଏସ୍ଡିପିଓ ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ବାଇକ୍ ନେଇ ଫେରୁଥିଲେ, ଯାହା ସୂଚନା ମୁତାବକ ବାଇକ୍ ନେଇକି ଫେରୁଥିଲେ ସେତେବେଳେ ମଧ୍ୟ ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ଗୋଟେ ପ୍ରକାର ଅଭିଯୋଗ ଅଛି। ଏଥିମଧ୍ୟ ମାନେ ବିଜେପିର କର୍ମୀମାନେ ମଧ୍ୟ ଏକା ଅଛନ୍ତି, କିନ୍ତୁ ଏହି ଜାଗାରେ କିଭଳି ଭାବରେ ଆକ୍ରମଣ କରାଗଲା ତାହା କେଉଁଠି ନା କେଉଁଠି ନିନ୍ଦନୀୟ ଘଟଣା ବୋଲି କୁହାଯାଇପାରିବ। ଆଜ୍ଞା, ଜାଣିବାକୁ ଚାହିଁବି ଆପଣଙ୍କ ଉପରେ ଯେଉଁ ଭାବେ କ'ଣ ପାଇଁ ତୁ ବିଜେପି ରାଲିରେ ଯାଉଛୁ, ଆଶିଷ ପଟ୍ଟନାୟକ କ'ଣ ପାଇଁ ତୁ ଭଲ ପାଉଛୁ? ଆପଣଙ୍କୁ ମନା କରାଗଲା ବିଜେପି ରାଲିରେ ନ ଯିବା ପାଇଁ? ଆଜ୍ଞା, ବିଜେପି ରାଲିରେ ବୁଲିବା ପାଇଁ ସେ ମନା କଲେ ଏବଂ କହିଲେ ଯେ ଧମକ ଚମକ ଦେଇ ତୋତେ ଜୀବନରୁ ମାରିଦେବୁ, ଆଉ ତୁ ସନ୍ଧ୍ୟାବେଳେ ବୁଢ଼ାପାକୁ ଆସେ, ତୋର ସେଇଠି ବିଚାର ହେବ। କିଏ ସେ କହିଲା? ସେ ଲୋକଟା ବିପିନ ବେହେରା, ବିଜେଡ଼ିର ଲିଡର। ନିଶ୍ଚିତ ଭାବରେ ଯେଉଁ ନାଁ ଜଣଙ୍କ ନେଉଛନ୍ତି ବିପିନ ବେହେରା ଜଣଙ୍କ ଯିଏ ଅଛନ୍ତି, ସେ ମଧ୍ୟ ଯୁବକ ଜଣଙ୍କୁ ଆକ୍ରମଣ କରିଛନ୍ତି, ଆକ୍ରମଣ ହେଲା ପରେ ଆଜ୍ଞା ଆପଣଙ୍କର ସବୁ କ୍ଷତି କ'ଣ ହେଇଛି, ଆପଣ କେମିତି? ଆଜ୍ଞା, ମୋତେ ଦିଜାବୁଡ଼ା ପକାଇ ମୋ ଗାଡ଼ି ଭାଙ୍ଗି ମୋ ଗାଡ଼ି ଚାବି ନେଇ ମୋତେ ମରଣାନ୍ତକ ଆକ୍ରମଣ କଲା, ମୋତେ ଏବେ ବି ସୁଦ୍ଧା କହୁଛି ଜୀବନରୁ ତୋତେ ମାରିଦେବି। ନିଶ୍ଚିତ ଭାବେ ଭୟ, ମୋତେ ଭୟ ଲାଗୁଛି ଏବଂ ମୁଁ ବି କେମିତି ଜୀବନଯାପନ କରିବି ମୁଁ ଏଇ କଥା ଭାବୁଛି। ମୋତେ ପୋଲିସର ସହାୟତା ମିଳୁ, ମୋତେ ପୋଲିସର ସହାୟତା ମିଳିଲେ ମୁଁ ଉପଯୁକ୍ତ ନ୍ୟାୟ ପାଇବି ବୋଲି ମୁଁ ଚିନ୍ତା କରୁଛି। ଯେଉଁଭଳି ଦେଖିପାରୁଛନ୍ତି ସିଧାସଳଖ ଦେଖିପାରୁଥିବେ ଯେଉଁ ଯୁବକ ଜଣଙ୍କ ଉପରେ ଆକ୍ରମଣ କରାଯାଇଛି, ସେ ମଧ୍ୟ ପୋଲିସ ପାଖରେ ମଧ୍ୟ ଗୁହାରି କରୁଛନ୍ତି କି ତାଙ୍କୁ ସୁରକ୍ଷା ଦରକାର, କାରଣ କାହିଁକି ନା ଯେଉଁଭଳି ଭାବରେ ନିର୍ବାଚନ ସମୟରେ ନିର୍ବାଚନ ଆଚରଣ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଯେଉଁ ଆକ୍ରମଣ କରାଗଲା ଏହା ତ ନିନ୍ଦନୀୟ କଥା ବୋଲି କୁହାଯାଇପାରିବ, କୁହାଯାଇପାରିବ ସମସ୍ତଙ୍କର ଭୋଟ ଦେବା ଅଧିକାର ସମସ୍ତ ଥାଏ, କିନ୍ତୁ କିଭଳି ଭାବରେ ଜଣେ କର୍ମୀକୁ ବିଜେପିର କର୍ମୀକୁ ତାଙ୍କୁ ଜୋରଜବସ୍ତ କୁହାଯାଉଛି, ତୁ କାହିଁକି ବିଜେପି ରାଲିରେ କାହିଁକି ଯାଉଛୁ, ବିଜେଡ଼ି କର୍ମୀ ଜଣେ କହୁଥିବା ମଧ୍ୟ ଅଭିଯୋଗ ଆସୁଛି, ଏହାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବା ଆବଶ୍ୟକ ରହିଛି, ନିରବଚ୍ଛିନ୍ନ ଭାବେ ତଦନ୍ତ ହେବାର ଆବଶ୍ୟକ ରହିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି। ସିଧାସଳଖ ଦେଖିପାରୁଥିବେ ପିପିଲି ଏସ୍ଡିପିଓ ଯିଏ ଅଛନ୍ତି ସେ ମଧ୍ୟ ଆଲୋଚନା କରୁଛନ୍ତି ଯେ ବିଧାୟକ ପ୍ରାର୍ଥୀ ଆଶିଷ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଆଲୋଚନା କଲା ପରେ ମଧ୍ୟ କ'ଣ ରିଜଲ୍ଟ ବାହାରୁଛି ତା ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ, କିନ୍ତୁ ଏଇ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଲୋକଙ୍କ ଉପରକୁ ଆକ୍ରମଣ କରାଯାଉଛି ଏହା କେଉଁଠି ନା କେଉଁଠି ଗୋଟେ ପ୍ରକାର ନିନ୍ଦନୀୟ କଥା ବୋଲି କୁହାଯାଇପାରିବ, କାରଣ ଯେତେବେଳେ ବିଜେପି ରାଲିଟିଏ ଚାଲିଥିଲା, ରାଲି ସମୟରେ ଯେତେବେଳେ ରାଲିକୁ ଆସିଥିବା ଜଣେ ବିଜେପିର ସମର୍ଥକକୁ ବିଜେଡ଼ିର ଜଣେ ସମର୍ଥକ ଆକ୍ରମଣ କରୁଥିବା ମଧ୍ୟ ଅଭିଯୋଗ ଆଉଛି, ତାକୁ ନେଇ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି। ଆଜ୍ଞା, ଜାଣିବାକୁ ଚାହିଁବୁ ଏଇ ଯେଉଁଭଳି ଭାବରେ ଆପଣମାନେ ରାଲିକୁ ଆସୁଛନ୍ତି, ଆପଣମାନଙ୍କୁ ଆକ୍ରମଣ କରାଯାଉଛି, ଆକ୍ରମଣ କରାଯିବ ପଛରେ କାରଣ? ଆଜ୍ଞା, ହାରିଯିବାର ଭୟ, ହାରିଯିବାର ଭୟରେ ଆକ୍ରମଣ କରାଯାଉଛି, ଲୋକଙ୍କୁ ଭୟଭୀତ କରାଯାଉଛି। ଆଜ୍ଞା, ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଅରାଜକତା ଚାଲିଥିଲା, ଯେଉଁ ଭାବରେ କି ଆକ୍ରମଣ ବାରମ୍ବାର ହୁଅନ୍ତି ଲୋକମାନେ, ଆଜି ମଧ୍ୟ ଆକ୍ରମଣ ହେଲା, ଏ ଆକ୍ରମଣ ପଛରେ କେଉଁମାନଙ୍କର ହାତ ରହୁଛି? ବିଜେଡ଼ି ଗୁଣ୍ଡାମାନଙ୍କ ନେତାମାନଙ୍କର ହାତ ରହୁଛି। ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ମାନେ ଭାବୁଛନ୍ତି କି ଆପଣ ସୁରକ୍ଷିତ ନୁହନ୍ତି ପିପିଲି? ନାଇଁ ଆଜ୍ଞା, ମୁଁ ତ ସୁରକ୍ଷିତ ନୁହଁ, ପିପିଲି ଅଞ୍ଚଳ ତ ବର୍ତ୍ତମାନ ଏବେ ନୁହଁ କି କେବେ ନୁହଁ, ସୁରକ୍ଷିତ ନୁହଁ। ଭାବରେ ଦେଖିପାରୁଥିବେ ଦଳୀୟ କର୍ମୀମାନଙ୍କର ମଧ୍ୟ ପ୍ରତିକ୍ରିୟା କି ପିପିଲି ଅଞ୍ଚଳରେ ଆମେ ସୁରକ୍ଷିତ ନୁହେଁ, ଯେଉଁଭଳି ଭାବରେ ଶାସକ ଦଳ ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଉଛି, କେଉଁଠି ନା କେଉଁଠି ଗୋଟେ ନିନ୍ଦନୀୟ କଥା ବୋଲି କୁହାଯାଇପାରିବ। ଏହି ଶତାଧିକ ଲୋକମାନେ ଏହି ଗାଁରେ ମଧ୍ୟ ଧାରଣାରେ ବସୁଛନ୍ତି, କାରଣ ଏଥିପାଇଁ ସେମାନଙ୍କୁ ନ୍ୟାୟ ପାଇଁ ମଧ୍ୟ ସେମାନେ ନିବେଦନ କରୁଛନ୍ତି। ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଖୁଛନ୍ତି ଏବଂ ଚିତ୍ର ଦେଖୁଛନ୍ତି ଚିନ୍ମୟୀ, କେଉଁଠି ନା କେଉଁଠି ଗୋଟେ ପ୍ରକାର ଏହି ପିପିଲି ଅଞ୍ଚଳରେ ଏବେଠାରୁ ରାଜନୈତିକ ହିଂସା ତ ଆଗାମୀ ଦିନରେ କେତେ ଭୟାନକ ହେବ ତାହା ତ ମଧ୍ୟ ଏହି ଚିତ୍ରରୁ ହିଁ ଜଣାପଡ଼ିବ, କିନ୍ତୁ ଗୋଟେ କଥା ଜଣାପଡ଼ିବ ସେ ଜାଣିବାକୁ ଚାହିଁବେ ଆକ୍ରମଣ କରାଗଲା ଗୋଟେ ଜଣେ କର୍ମୀକୁ, ଏହାପରେ
ସାର୍ ତଦନ୍ତ ପ୍ରକ୍ରିୟା କେଉଁ ବାଟରେ କ'ଣ ଖବର ପାଇକିରି ଆସିକିରି ଏଠି ପହଞ୍ଚି ସ୍ପଟରେ ସ୍ପଟ ଆମେ ଦେଖୁଛୁ କ'ଣ ଘଟଣା ହେଇଛି ଦେଖୁଛୁ ଦୋଷୀ ଯଦି ପ୍ରକୃତରେ ଦୋଷୀ କାମ କରିଥାଏ ତାହେଲେ ନିଶ୍ଚିତ ଭାବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ବାଚନ ଆରମ୍ଭ ନ ହେଉନୁ ପ୍ରଚାର ଚାଲିଛି ଏହି ସମୟରେ ଆକ୍ରମଣ କେଉଁଠି ନା କେଉଁଠି ସାର୍ ପିପିଲି ନିର୍ବାଚନ ଉପନିର୍ବାଚନ କେଉଁଠି ନା କେଉଁଠି ଗୋଟେ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ପୋଲିସ ପ୍ରଶାସନ କେତେ କଣ୍ଟ୍ରୋଲ କରିପାରିବ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ଅଛି ଆମେ ପିପିଲି ଉପନିର୍ବାଚନକୁ ଏକଦମ ଫ୍ରି ଆଣ୍ଡ ଫେୟାର କରିବା ଲାଗି ଆମେ ପୁରା ଚେଷ୍ଟା କରୁଛୁ ଏବଂ ଆମେ ଏନସିଓର କରୁଛୁ ଯେମିତି କ୍ରାଇମ୍ ଫ୍ରି ଇଲେକ୍ସନ୍ ହେବ ଗଣ୍ଡଗୋଳ ଫ୍ରି ଇଲେକ୍ସନ୍ ହେବ ତା ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରୁଛୁ ପିପିଲି ଏସ୍ଡିପିଓ ଯିଏ ଅଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି ନିଶ୍ଚିତ ଭାବରେ କୌଣସି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ସାର୍ ସାର୍ ଜାଣିବାକୁ ଚାହିଁବେ କି ଆପଣମାନେ ଯେଉଁଭଳି ଭାବରେ ଚିତ୍ର ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଆମେ ମଧ୍ୟ ଆଲୋଚନା କରିବା ଆମ ସହିତ ମଧ୍ୟ ଅନେକ ନେତା ଅଛନ୍ତି ଜାଣିବାକୁ ଚାହିଁବେ ଆଶ୍ରିତ ଭାଇ ଆପଣଙ୍କର ଯେଉଁଭଳି ଭାବରେ ଜଣେ କର୍ମୀକୁ ଆକ୍ରମଣ କରାଗଲା ରାଲି ସମୟରେ କେଉଁଠି ନା କେଉଁଠି ନିର୍ବାଚନ ହିଂସା ଏକ ଗୋଟେ ସାଧାରଣ କର୍ମୀଟିଏ ଯେତେବେଳେ ଆପଣଙ୍କ ରାଲିକୁ ଆସିବ ତାକୁ କୁହାଯିବ କି ନାହିଁ ବିଜେପି ରାଲିରେ ଆସନା ବିଜେଡ଼ି ରାଲି କାହିଁକି ଯାଉନି ଏଭଳି କାହିଁକି ଆକ୍ରମଣ କରାଗଲା ଇଏ ହେଉଛି ବିଜୁ ଜନତା ଦଳର ନିର୍ବାଚନ ଜିତିବାର ତରିକା କିନ୍ତୁ ସେ ଭୁଲି ଯାଇଛନ୍ତି ଇଏ ହେଉଛି ଡେଲାଙ୍ଗ ପିପିଲ ନିର୍ବାଚନ ମଣ୍ଡଳୀ ଇଏ ନିର୍ବାଚନକୁ ଜିତିବା ପାଇଁ ସାଧାରଣ ଜନସାଧାରଣ ମନ ବଳେଇଛନ୍ତି ତେଣୁ ଏ ଯେଉଁ ଆଜି ଭୟର ବାତାବରଣ ସୃଷ୍ଟି କଲେ ଭାରତୀୟ ଜନତା ପାର୍ଟିକୁ କାର୍ଯ୍ୟକର୍ତ୍ତାକୁ ଆଜି ଯେଉଁ ହୋଇଛି ଏବଂ ତାକୁ ଭାରତୀୟ ଆପଣ ଜାଣିଛନ୍ତି ଆଜି ଯେଉଁ ମାଡ଼ ତାକୁ ଯେଉଁ ଦେଖନ୍ତୁ ଏ ଅଞ୍ଚଳରେ ବିଗତ 35 ବର୍ଷ କାଳ ଏଇଭଳିଆ ଅରାଜକତା କରି ଗରିବ ନିରୀହ ଲୋକଙ୍କୁ ଧମକେଇ ବାଡ଼େଇ ଭୋଟ ନେଇ ଏ ଅଞ୍ଚଳକୁ ଯେଉଁଭଳି ଭାବରେ ତଳକୁ କରୁଛନ୍ତି ଦେଖନ୍ତୁ ଏ ଗାଁର ଅବସ୍ଥା କେମିତି ଏ ଗାଁରେ ଭାଇ ଓ ଭଉଣୀମାନେ ରହୁଛନ୍ତି ଏଇ ଦୁଆର ମୋର ଦେଖନ୍ତୁ ଘରର ଅବସ୍ଥା ଏ 35 ବର୍ଷ କାଳ ଏଇଭଳି ରାଜନୀତି କରିଛନ୍ତି ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକ ଭଲ ପାଇ ଗୋଟେ ପରିବର୍ତ୍ତନ କରିବା ପାଇଁ ଏବଂ ଗୋଟେ ସ୍ୱଚ୍ଛ ଶାସନ ଆଣିବା ପାଇଁ ତାଙ୍କର ସୁବିଧା ସୁଯୋଗ ପାଇବା ପାଇଁ ଯେଉଁଥିପାଇଁ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି ସେଥିପାଇଁ ବିଜୁ ଜନତା ଦଳ ତା'ର ଚିରାଚରିତ ଢଙ୍ଗ ଆରମ୍ଭ କରିଛି ଲୋକଙ୍କୁ ଧମକେଇବା ବାଡ଼େଇବା କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଏଠି ଚକା ପକାଇଲା ମୋର କାର୍ଯ୍ୟକର୍ତ୍ତାକୁ ଯେଉଁ ଲୋକ ବାଡ଼େଇକି ଏଠି ତାଠୁ ଚାବି ଛଡ଼େଇକି ନେଇଛି ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଏଠି ଚକା ପକେଇଲେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଭଲ ପାଏ ବୋଲି ମୁଁ ଆସିଲି ମୁଁ ବିଜେପିରେ ସାମିଲ ହେଲି ତା ବାଦ ମୋତେ କହିଲେ ତମେ କାହିଁ ବିଜେପିରେ ବୁଲୁଛ ଆଉ ତମକୁ କିଏ କହିଲା ଆଉ ତମେ ସନ୍ଧ୍ୟାବେଳକୁ ଗଲେ ଦେଖା ସାକ୍ଷାତ ହେବା ଏହା କହିକି ଗାଡ଼ିକି ବାଡ଼େଇ ମୋତେ ଚାବୁଡ଼େ ପକେଇ ମୁଁ ଚାବି ନେଇ ମୋତେ ପୁଣି ଏମିତି କରିଛନ୍ତି ବିପିନ ବେହେରା ସୁହାଗପୁର ବିଜେଡି ଲୋକ ଆପଣ ଶୁଣୁଥିଲେ ଯେ ଯାହାଙ୍କ ଉପରେ ଆକ୍ରମଣ ହେଇଛି ସେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ଯେ ଆକ୍ରମଣ କରିଛନ୍ତି ଆକ୍ରମଣକାରୀ କହୁଛନ୍ତି କାହିଁକି ତମେ ବିଜେପିରେ ରାଲି କରୁଛ ବିଜେପିକୁ ସମର୍ଥନ କରୁଛ ସନ୍ଧ୍ୟା ହେଲେ ବା ସନ୍ଧ୍ୟାବେଳେ ତମ ସହିତ କଥାବାର୍ତ୍ତା ତାଙ୍କ ସହିତ ଏଭଳି ଯୁକ୍ତିତର୍କ ଲାଗିବା ପରେ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ତାଙ୍କ ଗାଡ଼ିକୁ ଭାଙ୍ଗିବାର ଚିତ୍ର ମଧ୍ୟ ଆସୁଛି ଏମିତିକି ତାଙ୍କ ବାଇକ୍ର ଚାବି ମଧ୍ୟ ଛଡ଼ାଇ ନେଇଛନ୍ତି ଯାହା ନାଁ ସେ ଆଣୁଛନ୍ତି ସେ ହେଉଛନ୍ତି ବିଜେଡ଼ିର ଲିଡର ଅଛନ୍ତି ଏକଥା ମଧ୍ୟ ସେ କହୁଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯେଉଁ ଦଳ ହଉ ଏବଂ ଯିଏ ଆକ୍ରମଣ କରୁ ଘଟଣା ହେଉଛି ସମସ୍ତଙ୍କର ବ୍ୟକ୍ତିଗତ ପସନ୍ଦ ରହିଛି କିଏ କାହାକୁ ସମର୍ଥନ କରିବ ଇଏ ବ୍ୟକ୍ତିଗତ ବେପାର କୋଉ ଲୋକ କାହାକୁ ସମର୍ଥନ କରିବ କୋଉ ପାର୍ଟିକୁ ଭୋଟ ଦେବ ଏଇଟା ସେମାନଙ୍କ କଥା କିନ୍ତୁ ଏଭଳି ଭାବରେ କାହାକୁ ଆକ୍ରମଣ କରିବା ଭୟ ଦେଖାଇବା ଇଏ ପରିସ୍ଥିତି କାହିଁକି ରାଜନୀତି ଯେତେବେଳେ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ଜନତା ରହିଛନ୍ତି ଗଣତନ୍ତ୍ରରେ ସେମାନଙ୍କର ତାଙ୍କୁ ଚୟନ କରିବାର କ୍ଷମତା ଦିଆଯାଇଛି ସେ ନିଜର ନେତାକୁ ଚୟନ କରିବେ ଯିଏ ସେମାନଙ୍କ ସମସ୍ୟାରେ ତାଙ୍କ ସହିତ ଠିଆ ହେବ ଏବଂ ସଠିକ୍ ଭାବରେ ସୁଚାରୁ ଭାବରେ ଯିଏ ଯେଉଁ ଶାସନ ଗାଦିରେ ରହିଛି ତାକୁ ପରିଚାଳନା କରିପାରିବ ଏଥିପାଇଁ ବର୍ତ୍ତମାନ ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା ରହିଛି ଯେ ପ୍ରତିଟି ଲୋକର ଅଧିକାର ହେଉଛି ଭୋଟ ଦେବ ତାର ନିଜ ପସନ୍ଦର ନେତା ଚୟନ କରିବ କିନ୍ତୁ ଇଏ ବାଧ୍ୟ ବାଧକତା କାହିଁକି ରାଜନୈତିକ ହିଂସା କାହିଁ ଏଥିପାଇଁ ମନରେ ପ୍ରଶ୍ନ ଆସୁଛି ଯଦି କାହାକୁ ହାରିବାର ଭୟ ରହିଛି ମନରେ ଅସହିଷ୍ଣୁ ରହିଛି ତାହେଲେ ଇଏ କ'ଣ ଗୋଟିଏ ମାଧ୍ୟମ କିଭଳି ଭାବରେ ନିଜର ଯେତେ ଯେଉଁ କୌଶଳ ରହିଛି ସେ କୌଶଳକୁ ବ୍ୟବହାର କରିବ ଏବଂ ନିଜ ସପକ୍ଷରେ କିଭଳି ଭୋଟ ଯିବ ତାକୁ ବ୍ୟବହାର କରିବା ଯଦି ବର୍ତ୍ତମାନ ଏଭଳି କିଛି ସ୍ଥିତି ଦେଖିବାକୁ ମିଳୁଛି ତାହେଲେ ସେଠି ନିର୍ବାଚନ ହେବ କିଭଳି ଯାହା ଉପରେ ଏକ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ ଶୁଣିବା ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦେଖନ୍ତୁ ଏ ଅଞ୍ଚଳରେ ବିଗତ 35 ବର୍ଷ କାଳ
ଏଇଭଳିଆ ଅରାଜକତା କରି ଗରିବ ନିରୀହ ଲୋକଙ୍କୁ ଧମକେଇ ବାଡ଼େଇ ଭୋଟ ନେଇ ଏ ଅଞ୍ଚଳକୁ ଯେଉଁଭଳି ଭାବରେ ତଳକୁ ପଡ଼ୁଛନ୍ତି, ଦେଖନ୍ତୁ ଏ ଗାଁର ଅବସ୍ଥା କେମିତି, ଏ ଗାଁରେ ଭାଇ ଓ ଭଉଣୀମାନେ ରହୁଛନ୍ତି, ଏଇ ଦୁଆର ମୋର ଦେଖନ୍ତୁ ଘରର ଅବସ୍ଥା, ଏ 35 ବର୍ଷ କାଳ ଏଇଭଳି ରାଜନୀତି କରିଛନ୍ତି ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକ ଭଲ ପାଇ ଗୋଟେ ପରିବର୍ତ୍ତନ କରିବା ପାଇଁ ଏବଂ ଗୋଟେ ସ୍ୱଚ୍ଛ ଶାସନ ଆଣିବା ପାଇଁ ତାଙ୍କର ସୁବିଧା ସୁଯୋଗ ପାଇବା ପାଇଁ ଯେଉଁଥିପାଇଁ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତା'ର ଚିରାଚରିତ ଢଙ୍ଗ ଆରମ୍ଭ କରିଛି ଲୋକଙ୍କୁ ଧମକେଇବା ବାଡ଼େଇବା। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଏଠି ଚକା ପକାଇଲା ମୋର କାର୍ଯ୍ୟକର୍ତ୍ତାକୁ, ଯେଉଁ ଲୋକ ବାଡ଼େଇକି ଏଠି ତାଠୁ ଚାବି ଛଡ଼େଇକି ନେଇଛି ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଏଠି ଚକା ପକେଇଲେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ। ମୁଁ ଭଲ ପାଏ ବୋଲି ମୁଁ ଆସିଲି, ମୁଁ ବିଜେପିରେ ସାମିଲ ହେଲି, ତା ବାଦ ମୋତେ କହିଲେ ତମେ କାହିଁ ବିଜେପିରେ ବୁଲୁଛ, ଆଉ ତମକୁ କିଏ କହିଲା, ଆଉ ତମେ ସନ୍ଧ୍ୟାବେଳକୁ ଗଲେ ଦେଖା ସାକ୍ଷାତ ହେବା, ଏହା କହିକି ଗାଡ଼ିକି ବାଡ଼ିକି ମୋତେ ଚାବୁଡ଼େ ପକେଇ ମୋ ଚାବି ନେଇ ମୋତେ ପୁଣି ଏମିତି କରିଛନ୍ତି। ବିପିନ ବେହେରା ସୁହାଗପୁର ବିଜେଡି ଲୋକ। ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ଆକ୍ରମଣ ହୋଇଛି ଏବଂ ଯାହା ବିଜେପି ପ୍ରାର୍ଥୀ ପ୍ରତିକ୍ରିୟା ରଖୁଥିଲେ, ବାସ୍ତବିକ ଯଦି ଅଞ୍ଚଳର ସମସ୍ୟା ରହିଛି ଏବଂ ସମସ୍ୟାକୁ ଲୋକମାନେ ଚାହୁଁଛନ୍ତି ସୁଧାରିବା ପାଇଁ ଏବଂ ତାଙ୍କ ବ୍ୟବସ୍ଥା ଭିତରେ ଏବଂ ତାଙ୍କର ପସନ୍ଦ ଭିତରେ ସିଏ ନେତା ଚୟନ କରିବାର ତାଙ୍କର ଅଧିକାର ରହିଛି, ପ୍ରତ୍ୟେକଟି ନାଗରିକର ଅଧିକାର ରହିଛି ସିଏ ତା ପସନ୍ଦର ନେତାକୁ ଚୟନ କରିବ, କିନ୍ତୁ ଏ ହିଂସା କାହିଁକି? ଆଉ ଯଦି ନିର୍ବାଚନକୁ ଆହୁରି ଅନେକ ଦିନ ବାକି ରହିଛି, ଆଜି ପ୍ରଥମ ଦିନ ପ୍ରଚାର କରାଯାଉଛି, ଆଉ ଏଭଳି ପରିସ୍ଥିତି ଯଦି ସୃଷ୍ଟି ହୁଏ ତାହେଲେ ସେଠି ନିର୍ବାଚନ ବା ଉପନିର୍ବାଚନ କିଭଳି ହେବ, ଏହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ଦୁର୍ଗା ମାଧବ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୁର୍ଗା ମାଧବ, ଆଉ କ'ଣ କିଛି ଅଧିକ ଅପଡେଟ୍ ଆସୁଛି କି? ଦେଖନ୍ତୁ ଚିନ୍ମୟୀ, ଅଧିକ ତଥ୍ୟ କହିବାକୁ ଗଲେ ଆମର ଯିଏ ସ୍ଥାନୀୟ SDPO ଯିଏ ଅଛନ୍ତି, ପିପିଲି SDPO ଅଛନ୍ତି ଦେବଦତ୍ତ ବରାଳ, ସେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ବିଜେପି କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି। ବିଜେପିର ଯେଉଁ ନେତା ଅଛନ୍ତି ଆଶିଷ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବେ ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ତାକୁ କିଭଳି ମାନେ ସମାଧାନ କରାଯାଇପାରିବ ଏବଂ ଯିଏ ଆକ୍ରମଣକାରୀ ଅଛି ତାଙ୍କୁ ଗିରଫ କରାଯିବା ନେଇ ଯୋଉ ଦାବି ରଖିଛନ୍ତି ବିଜେପି କର୍ମୀ ଓ ନେତାମାନେ, ତାପରେ ମତାମତ ରଖୁଛନ୍ତି। ଏବଂ ଆଉ ଗୋଟେ କଥା କହିପାରିବା ଆମେ, ଇଏ ଯୋଉ ଆକ୍ରମଣ ଆଜି ହେଇଛି କର୍ମୀ ନାୟକ ଯାହାକୁ ଆକ୍ରମଣ କରିଛି, ଯିଏ ବିଜେପିର ଯୋଉ କର୍ମୀ ଅଛି, ଯିଏ ଅଛି ଆମର ସମ ବେହେରା ଯିଏ ଅଛି, ସେ ଯୋଉ ଆକ୍ରମଣ କରିଛନ୍ତି, ଯେ ଇଏ କୋଉଠି ନା କୋଉଠି ବିଜେପିର ଯୋଉ ଲୋକପ୍ରିୟତାକୁ ବର୍ତ୍ତମାନ ସହି ନ ପାରିକିରି ସେମାନେ ଏଇଭଳି ଆକ୍ରମଣ କରୁଛନ୍ତି। ଏବଂ ବିଜେପିର ଯୋଉ ଅଧିକ ଯୁବକ ମାନେ ସାମିଲ ହେଉଛନ୍ତି ସେମାନଙ୍କୁ ଭୟଭକ୍ତ କରିବା ପାଇଁକି ଇଏ ଗୋଟେ ବିଜେଡିର ଗୋଟେ ହୀନ ପ୍ରୟାସ, ଯାହାକୁ ସାଧାରଣରେ ନିନ୍ଦା କରାଯାଉଛି। ଚିନ୍ମୟ, ନିଶ୍ଚିତ ଭାବରେ ଦୁର୍ଗା ମାଧବ, ଇଏ ଜନତା ଏବଂ ଯୋଉମାନେ ସାଧାରଣ ଲୋକ ରହିଛନ୍ତି ଏମାନେ କେବେ ବି ହିଂସାକୁ ଭଲ ପାଆନ୍ତି ନାହିଁ, ଏମାନେ ସବୁବେଳେ ସ୍ନେହ ଶ୍ରଦ୍ଧା ବିଶ୍ୱାସ ଇଏ ଦିଗରେ କାମ କରନ୍ତି। ଆଉ ଯେତେବେଳେ ଜଣେ ନେତା ଯାଉଛନ୍ତି ବା ଯଦି କୌଣସି ଦଳ ନିର୍ବାଚନୀ ରଣନୀତି ପାର ହେବା ପାଇଁ ଚାହୁଁଛି ତାହେଲେ ତାର ଗୁରୁତ୍ୱପୂର୍ଣ୍ଣ ବା ସ୍ୱତନ୍ତ୍ର ଏଜେଣ୍ଡା ପ୍ରସ୍ତୁତ କରିବା କଥା, ଲୋକଙ୍କ ମନରେ କିଭଳି ଆସ୍ଥା ଜମେଇବ, କିଭଳି ବିଶ୍ୱାସ ଆଣିବ, ଲୋକଙ୍କ ସହିତ କିଭଳି କାମ କରିବ, ଇଏ ସବୁ ପ୍ରିପେୟାର କରି ଲୋକଙ୍କ ପାଖକୁ ଯିବ ଏବଂ ଲୋକମାନେ ତାକୁ କେତେ ଦୂର ଗ୍ରହଣ କରିବେ ସେଇଟା ସେ ନେତା ଉପରେ ନିର୍ଭର କରେ, ଦଳ ଉପରେ ନିର୍ଭର କରେ। କିନ୍ତୁ ଯଦି ଏଭଳି ଅହିଂସା ବାଟରେ ସମସ୍ତେ ଚାହିଁବେ ଯେ ଲୋକଙ୍କୁ ମାଡ଼ ମାରି ଅହିଂସା ଦେଖାଇ ଡର ଦେଖାଇ ଧମକେଇକି ଏଭଳି ଯଦି ଭୋଟ ହାତେଇବାକୁ ଚାହୁଁଛନ୍ତି ତାହେଲେ ଇଏ ବାସ୍ତବିକ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜନୀତିରେ ହିଂସା ର ସ୍ଥାନ ନାହିଁ ଏବଂ ଇଏ ଜନସାଧାରଣ ମଧ୍ୟ ହିଂସାକୁ ପ୍ରଶୟ ଦିଅନ୍ତି ନାହିଁ, ଆଉ ଯେଉଁଠି ହିଂସା ଦେଖାଯାଉଛି ସେଠି ନିର୍ବାଚନୀ କିଭଳି ହେବ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଯାହା SDPO ପ୍ରତିକ୍ରିୟା ରଖୁଥିଲେ ଯେ ପୋଲିସ ପ୍ରଶାସନ ପିପିଲିରେ ବର୍ତ୍ତମାନ ପୁରା ଆଲର୍ଟ ରହିଛି କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ, ସେଥିପ୍ରତି ଗୁରୁତ୍ୱ ବା ଗୁରୁଦାୟିତ୍ୱ ରହିଛି ଏବଂ ସେଥିପାଇଁ ମଧ୍ୟ ବର୍ତ୍ତମାନ ଦୃଷ୍ଟି ଦିଆଯାଉଛି। କିନ୍ତୁ ଆଜିର ଏ ହିଂସା କାହିଁକି, ଏ ପ୍ରଶ୍ନ ଏଥିପାଇଁ ଯେ ସମସ୍ତଙ୍କର ଚୟନ ନେତା ଚୟନ କରିବାର ଅଧିକାର ରହିଛି। ତେବେ ବର୍ତ୍ତମାନ ଦୁର୍ଗା, ଯେଉଁ ଚିତ୍ର ଆସୁଛି ଏବଂ ଯେଉଁମାନେ ବର୍ତ୍ତମାନ ବିଜେପିର କର୍ମୀ ଏବଂ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ସମସ୍ତେ ଧାରଣାରେ ବସିଥିଲେ ଯେ ତାଙ୍କର କର୍ମୀଙ୍କ ଯାହା ଉପରକୁ ଆଟାକ୍ ହୋଇଛି ଯେତେବେଳେ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ କେହି ଉଠିବେ ନାହିଁ, ବର୍ତ୍ତମାନ SDPO ପ୍ରତିକ୍ରିୟା ପରେ କ'ଣ ଚିତ୍ର ଆସୁଛି? ଦେଖନ୍ତୁ, ବର୍ତ୍ତମାନ ତ ସେଇ ଯୋଉ ରାଇଗୁରପୁର ଗାଁରେ ବର୍ତ୍ତମାନ ଧାରଣା ଜାରି ରହିଛି, ଯେହେତୁ ସେ ଯୋଉ ଯିଏ ଆକ୍ରମଣକାରୀ ଯୁବକ ଯିଏ ଅଛି, ଯେ ବିଜେଡିର ଯିଏ ନେତା ଅଛି, ବର୍ତ୍ତମାନ ଯୁବ ନେତା ଯିଏ ଅଛି, ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଯେପର୍ଯ୍ୟନ୍ତ ଗିରଫ କରା ନଯିବ ସେପର୍ଯ୍ୟନ୍ତ ବିଜେପିର ଦାବି ରହିଛି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ ବୋଲି। କିନ୍ତୁ ଆଉ ଗୋଟେ କଥା ଚିନ୍ମୟୀ ଆମେ କହିପାରିବା, ଏ ଯୋଉ ବର୍ତ୍ତମାନ ଯୋଉ ପିପିଲି ଉପନିର୍ବାଚନ ନେଇ
ପୁରୀ ଏଇ ଯୋଉ ଅଛନ୍ତି ପୋଲିସ ପ୍ରଶାସନ ଯୋଉଭଳି ଭାବେ ପଦକ୍ଷେପ ନେଇଥିଲା, କିନ୍ତୁ କୋଉଠି ନା କୋଉଠି ଦେଖାଯାଉଛି ଯେ ପୋଲିସ ବର୍ତ୍ତମାନ ଆକ୍ରମଣ ହେବାର 2 ଘଣ୍ଟା ବିତିଗଲାଣି। ଏପର୍ଯ୍ୟନ୍ତ ଯୋଉ ଯୁବକ ଆକ୍ରମଣ କରିଛି ସେ ବି ସେଇ ଅଞ୍ଚଳ ଯୋଉ ସୁହାଗପୁର ଅଞ୍ଚଳର, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ମୁଖ୍ୟ କଥା ହଉଛି ଯେ ଗଣତନ୍ତ୍ରରେ ଯୋଉ ସବୁ ବିଧି ବ୍ୟବସ୍ଥା ରହିଛି, ଗଣତନ୍ତ୍ରରେ ସମସ୍ତଙ୍କର ମାନେ ସ୍ୱାଧୀନ ମତ ଦେବାର ମାନେ ଅଧିକାର ରହିଛି, ଏବଂ ସମସ୍ତେ ଯିଏ ଯିଏ ଯେକୌଣସି ଦଳକୁ ନା କାହିଁକି ସେ ସମର୍ଥନ କରିପାରିବ, ରାଲିରେ ସାମିଲ ହେଇପାରିବ, ସମସ୍ତଙ୍କ ଭାବେ ବ୍ୟାନର ବି ଧରିପାରିବ। ଯେଉଁଭଳି ଭାବେ ବିଜେଡିର ଯୋଉ ଅଛି ଯିଏ ଅଛନ୍ତି ଯିଏ ଯୋଉ ବେହେରା ଯିଏ ବିପିନ ବେହେରା ଯିଏ ଅଛନ୍ତି ସେ ଯୋଉଭଳି ଆକ୍ରମଣ କରିଛନ୍ତି, ସିଏ ଶାସକ ଦଳ କୋଉଠି ନା କୋଉଠି ବିଜେପିର ଯୋଉ ଲୋକପ୍ରିୟତାକୁ ସହି ନ ପାରିକି ଅସହିଷ୍ଣୁ ହେଇପାରିଛନ୍ତି। ଆଉ ଛୋଟ ମୋଟ ନେତା ଯିଏ ଅଛନ୍ତି ପଞ୍ଚାୟତ ନେତା ସେମାନଙ୍କୁ ଲଗାଇକିରି ବିଜେପି ଆକ୍ରମଣ କରିଛି, ଯୋଉ ଆକ୍ରମଣକାରୀଙ୍କ ନାଁ ଆସୁଛି ବିପିନ ବେହେରା ବିଜେଡିର ଲିଡର ବୋଲି, ସିଏ ବର୍ତ୍ତମାନ କୋଉଠି, ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହଉଛି କି? ଦେଖନ୍ତୁ ଚିନ୍ମୟ, ତାଙ୍କ ସହିତ ତ ତାଙ୍କ ସହିତ ଯୋଗାଯୋଗ ଆମର ହେଇପାରେ ନାହିଁ, କିନ୍ତୁ ଯେହେତୁ ସେ ଆକ୍ରମଣ କରିଛନ୍ତି ତ ସେ ନିହାତି ସେ ଜାଗା ସେ ସ୍ଥାନ ସେ ଛାଡି ଦେଇଛନ୍ତି ସେ, କିନ୍ତୁ ପୋଲିସ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ ଗିରଫ କରାଯିବ ବୋଲି, ଆଇନ ଅନୁସାରେ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ତେଣୁ ସେଥିପାଇଁ ଆମର ଯେହେତୁ ପୋଲିସ ଉପରେ ଭରସା ରଖିବା ନିହାତି ଜରୁରୀ, କାହିଁକି ନା ଏସବୁ ସମୟରେ ପୋଲିସ ହିଁ ଗୋଟିଏ ମାଧ୍ୟମ ଯାହାକି ସାଧାରଣ ଜନତା ହୁଅନ୍ତୁ କି ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିପାରିବ। ଚିନ୍ମୟ ଦୁର୍ଗା ମାଧବ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏହାକୁ କଡ଼ା ନିନ୍ଦା କରାଯାଇପାରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିପିଲିରେ ବିଜେଡି ବା ଶାସକ ଦଳ 35 ବର୍ଷର ବିଧାୟକ ରହିଥିଲେ ଏବଂ ଶାସନ କିଭଳି ଚାଲିଥିଲା, ଇଏ ସବୁ ପିପିଲିବାସୀ ହିଁ ଅଙ୍ଗେ ନିଭେଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟା ଭିତରେ ଯଦି ପିପିଲିବାସୀ କିଛି ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ଯଦି ସେମାନେ ଦୁଇଟି ତାଙ୍କ ପାଖରେ ବର୍ତ୍ତମାନ ଯଦି ଦେଖିବା 3ଟି ପ୍ରମୁଖ ଦଳର ନେତା ଅଛନ୍ତି, କଂଗ୍ରେସ ବିଜେପି ବିଜେଡି, ଆଉ ଏମାନଙ୍କ ଭିତରେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ଏବଂ ଜଣେ ଯେତେବେଳେ ବିଜେପିରୁ ଜଣେ ଷ୍ଟ୍ରଙ୍ଗ ନେତା ବର୍ତ୍ତମାନ ଯିଏକି ପୁରା ରାଜନୀତିରେ ସଂଶ୍ଲିଷ୍ଟ ଓତପ୍ରୋତ ଭାବେ ଜଡ଼ିତ ସିଏ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଏବଂ ଯଦି ଦେଖିବା ବିଜେଡି ପ୍ରାର୍ଥୀ କଥା ରୁଦ୍ର ନାରାୟଣ ଯୋଉ ମହାରଥୀ ରହିଛନ୍ତି, ରୁଦ୍ର ପ୍ରତାପ ମହାରଥୀ ଯିଏକି ପ୍ରଦୀପ ମହାରଥୀଙ୍କ ପୁଅ, ସିଏ ବର୍ତ୍ତମାନ ତାଙ୍କ ବାପାଙ୍କର ଅଧୁର ସ୍ୱପ୍ନ ନେଇକି ବର୍ତ୍ତମାନ ରାଜନୀତିକୁ ଓହ୍ଲାଉଛନ୍ତି। ପିପିଲିବାସୀ ହିଁ ବର୍ତ୍ତମାନ ହିସାବ କରିବେ, ପିପିଲିବାସୀ ହିଁ ବର୍ତ୍ତମାନ ମତ ସାବ୍ୟସ୍ତ କରିବେ, ତାଙ୍କର ଫଇସଲା ଶୁଣାଇବେ, ଏବଂ ପିପିଲିବାସୀ କାହାକୁ ନେତା ହିସାବରେ ବାଛୁଛନ୍ତି, ଏବଂ କଂଗ୍ରେସରୁ ଅଜିତ ମଙ୍ଗରାଜ ରହିଛନ୍ତି, ଯେତେବେଳେ ସମସ୍ତେ ଅଛନ୍ତି ଏବଂ ପିପିଲିବାସୀ ବର୍ତ୍ତମାନ କାହାକୁ ନେତା ଚୟନ କରିବେ ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ କାହିଁକି ଏ ରାଜନୈତିକ ହିଂସା, କାହିଁକି ଯଦି ଜଣେ ବିଜେପିରେ ଯାଉଛି ତମେ କାହିଁକି ବିଜେପିରେ ଯାଉଛ, କାହିଁକି ଏ ପ୍ରାର୍ଥୀକୁ ସମର୍ଥନ କରୁଛ, ଏଭଳି ସ୍ଥିତି କାହିଁକି ଉପୁଜୁଛି? ଯେଉଁମାନେ ଦଳୀୟ କର୍ମୀ ରହିଛନ୍ତି, ଯେଉଁମାନେ ଦଳରେ ସାମିଲ ହେଉଛନ୍ତି, ସେମାନଙ୍କୁ କ'ଣ ନିର୍ବାଚନ ଯିବା ପୂର୍ବରୁ ଦଳର ଷ୍ଟ୍ରାଟେଜି କେଉଁ ଆଭିମୁଖ୍ୟ ନେଇ ଦଳ ଯାଉଛି ଇଏ ସବୁ କଥା ପଢ଼ାଯାଉନି କି? ଆଉ ଯଦି ପଢ଼ାଯାଉଛି ତାହେଲେ ଏଭଳି ଆକ୍ରମଣ କାହିଁକି ଆସୁଛି? ନିର୍ବାଚନୀ ସମୟରେ ଯେଉଁ ସାଧାରଣ ଜନତାଟିଏ ତାର ପ୍ରାର୍ଥୀ ପାଇଁ ବାହାରୁଛି ତାକୁ କାହିଁକି ଆକ୍ରମଣର ଶିକାର ହେବା ପାଇଁ ପଡୁଛି? ନିରୀହ ଲୋକଟି କାହିଁ ପଡି ପଡୁଛି? ତ ବର୍ତ୍ତମାନ ନଜର ପକାଇବା ଏସ୍ଡିପିଓଙ୍କ କ'ଣ ପ୍ରତିକ୍ରିୟା ଆସୁଛି? ଖବର ପାଇକିରି ଆସିକିରି ଏଠି ପହଞ୍ଚି ସ୍ପଟରେ, ସ୍ପଟ ଆମେ ଦେଖୁଛୁ କ'ଣ ଘଟଣା ହେଇଛି ଦେଖୁଛୁ। ଦୋଷୀ ବିରୁଦ୍ଧ ଯଦି ପ୍ରକୃତରେ ଦୋଷୀ କାମ କରିଥାଏ ତାହେଲେ ନିଶ୍ଚିତ ଭାବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ଅଛି, ଆମେ ପିପିଲି ଉପନିର୍ବାଚନକୁ ଏକଦମ ଫ୍ରି ଆଣ୍ଡ ଫେୟାର କରିବା ଲାଗି ଆମେ ପୁରା ଚେଷ୍ଟା କରୁଛୁ, ଏବଂ ଆମେ ଏନସିଓର କରୁଛୁ ଯେମିତି କ୍ରାଇମ୍ ଫ୍ରି ଇଲେକ୍ସନ୍ ହେବ, ଗଣ୍ଡଗୋଳ ଫ୍ରି ଇଲେକ୍ସନ୍ ହେବ, ତା ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରୁଛୁ। କାଳୁ, ଆଉ ଅଧିକ କ'ଣ ପ୍ରତିକ୍ରିୟା ଆସୁଛି? କାରଣ ଏସ୍ଡିପିଓ ତ ପ୍ରତିଶ୍ରୁତି ଦେଉଛନ୍ତି ଯେ ଯେଉଁମାନେ ଆକ୍ରମଣ କରିଛନ୍ତି ଯଦି ସେମାନେ ପ୍ରକୃତ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ବର୍ତ୍ତମାନର ଦୃଶ୍ୟ କ'ଣ ଆସୁଛି? ନିଶ୍ଚିତ ଭାବରେ ଚିନ୍ମୟ, କେଉଁଠି ନା କେଉଁଠି ଦେଖିପାରୁଥିବେ ଯିଏ ଅଛନ୍ତି ବ୍ରହ୍ମଗିରିର ବିଧାୟକ ଲଳିତାଦେବୀ ବିଦ୍ୟାଧର ମହାପାତ୍ର, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି ସେ ଧାରଣାସ୍ଥଳରେ, ଏପରିକି ମଧ୍ୟ ଯିଏ ସତ୍ୟବାଦୀର ବିଜେପିର ନେତା ଓମପ୍ରକାଶ ମିଶ୍ର ସେ ମଧ୍ୟ ଆସିକି ପହଞ୍ଚନ୍ତି। ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ସାଧାରଣ ସମସ୍ତେ ଲୋକମାନେ କର୍ମୀମାନଙ୍କଠୁ ଆରମ୍ଭ କରି ସମସ୍ତେ ମଧ୍ୟ ସେ ଧାରଣାରେ ବସିଛନ୍ତି, ଏବଂ ଦେଖିପାରୁଥିବେ ସମସ୍ତେ ମଧ୍ୟ ଥାନାରେ ଅଭିଯୋଗ ପାଇଁ ମଧ୍ୟ ଯେ ପିପିଲି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବିଜେପିର ସେ ମଧ୍ୟ ଧାରଣା ପାଇଁ ମଧ୍ୟ କହିଲି ଥାନାରେ ଅଭିଯୋଗ ପାଇଁ ମଧ୍ୟ ଅଭିଯୋଗ ପତ୍ର ଲେଖୁଛନ୍ତି। କିନ୍ତୁ ଦେଖିପାରୁଥିବେ ଗାଁର ଚିତ୍ର, ଗାଁ ସାରା ସମ୍ପୂର୍ଣ୍ଣ ଭାବରେ ବିଜେପି କର୍ମୀମାନେ ବସି ରହିଛନ୍ତି ଧାରଣାରେ, କାରଣ କାହିଁକିନା ଗୋଟିଏ ଦାବି ରହିଛି କି ଯେଉଁ ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଧରି ନାହିଁ ସେ ପର୍ଯ୍ୟନ୍ତ ଧାରଣାସ୍ଥଳରୁ ଉଠିବାର ନାହିଁ। ଏଠି ତେବେ ପୋଲିସ ପାଇଁ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ, ତ ପୋଲିସରୁ
ଧରିବାର ସକ୍ଷମ ହେଉଛି ତାହା ତ ଆଗାମୀ ଜଣାପଡ଼ିବ। निश्चित भाव में कालू परवर्त समय आपको फेरबी कि बर्तमान आम सहित बीजेपी कृषक मोर्चार जी मुख्य रही शरद विश्वाल आम सहित फोन लाइन में जोड़ी होती श्रीजुक्त विश्वाल आज हिंसा को किभ देखुं महान व्यक्ति मैंने निर्देश जो अराजकता हिंसार वातावरण सृष्टि होती है राजनीति में तार पुणी एक पुनरावृत्ति आम देखा पड़े ये निर्वाचन उपनिर्वाचन प्रथम चरण में यहाँ शुभलक्षण आदौ नुहे जो कि व्यक्ति एवं भी से हिंसा उपर भरोसा करनीति करने चाहते पिपिली जनसाधारण निश्चय यार निष्पत्ति ने आम अपिल करू जनसाधारण प्रशासन को आम अपिल करूँ जनसाधारण को भी अपिल करू ये हिंसात्मक वातावरण को नहीं गणतंत्र आदम सुरक्षित नुहे विकास हो पार ना तेणु आम समस्ते ये हिंसा को निंदा करवा हिंसा विरुद्ध प्रतिवाद करवा श्रीजुक्त विश्वाल कारण गणतंत्र रे समस्ते निजर नेता निज पसंद नेता चयन करिबार अधिकार रही जितेबाला जड़े आसुची से बीजेडी को समर्थन करिब कि बीजेपी को समर्थन करिब कि कांग्रेस को समर्थन करिब तार व्यक्तिगत व्यापार किंतु एभली भाव में चाप प्रयोग करिबा याको किभली देखुचंदि एको कथा जों जो तांकर 35 वर्ष भितरे कोन काम करिछु कोन सफलता अर्जन करिछु हमर 21 वर्ष सरकार कोन कोन आपन को पई करिछि ये कथा कहवा पाई जेहेतु तांक पाखरे किछु नाही तेनु जर जाउला रे पाटिया कमडीबा व्यवस्था बर्तन बीजेडी करूछि जदि विकास करिछ जदि उन्नति करिछ जदि लोकन को पई काम करिछ पुनि हिंसा को काई अपन हो जब ना हिंसा आचरण काई की करछ जब जोर जबरदस्त नीति काई अवलंबन करछ सदर से तो वोट नवा दरकार जो माने पार्थी रही एवं जो दल भी हौ श्रद्धार सहित जनता वोट नेबार आवश्यकता रही किंतु एभली हिंसा कहीं बहुत बहुत धन्यवाद श्रीजुक्त विश्वाल आप समस्त सूचना एवं आलोचना बर्तमान कालू का पाखो फेरवा को चाहिए कालू ताजा अपडेट कौन आसुची कारण बर्तमान बीजेपी कर्मी एवं नेता समस्ते बसी जपर्यंत अभियुक्त को गिरफ्त करा न जाइछि सेपर्यंत एभली धारणा रे बसी रहिबे एसडीपीओ प्रतिश्रुति दउछंति जे गिरफ हेबा कथा आक्रमणकारी से बर्तमान केउठी किछि अपडेट आसुची कि निश्चित भाव में चिन्मयी आम आलोचना करवा आम सहित ब्रह्मगिरी विधायक अच्छे ललित विद्याधर महापात्र अच्छे प्रतिक्रिया ना कि कौटिना कौटी अभियुक्त संपूर्ण भाव में फेरार हो जाए कहार कारण कहीं पुलिस हाथ बर्तमान सुधा भी खाली अच्छी जहाँ एसडीपीओ व आईएसी प्रतिक्रिया शुणु निश्चित भाव में तुरंत कार्यानुष्ठान तुरंत अभियुक्त को धरने पदक्षेप निजी कि बर्तमान सुधा अभियुक्त फेरार अच्छे आगे जानकुक चाहिए निर्वाचन आरंभ राजनीतिक हिंसा कौटना कौटी गोटे प्रकार शासक दल कर्मी आक्रमण करते जी आक्रमण शिकार होती से अभियोग करते आपण दाबी सब कौन रही ये आक्रमण में जी संश्लिष्ट अच्छी तुरंत गिरफ्त करा जाओ एवं ये आरंभ है आज निर्वाचन प्रचार ये प्रथम दिन कि द्वितीय दिन यदि यह घटना घटव आग को निर्वाचन 17 तारीख अच्छी तेणु यटा को आम इलेक्शन कमिशनर को आज दाबी करुचु एवं सरकार को दाबी करुचु यार पुनरावृत्ति न हो पिपिली रे गोटे भयमुक्त गोटे भल वातावरण निर्वाचन हो लोक मैंने मन मुताबक मतदान करूँ पुलिस आज्ञा तदन प्रक्रिया क्यों हिसाब से जाऊँ कहीं बर्तमान सुधा भी आक्रमण शिकार होता लोक गुरुतर अच्छी कि अभियुक्त बर्तमान फेरार अच्छे पुलिस भूमिका कि भाव में देखुं आज आम समस्त भारतीय जनता पार्टी पूरीर समस्त नेतृत्व आज ये बसीचु आम गिरफ नहला जाए यठ उठार प्रश्न उठे चिन्मय प्रतिक्रिया शुणुते ब्रह्मगिरी विधायक ललित विद्यालय महापात्र प्रतिक्रिया कि जो पर्यंत अभियुक्त गिरफ न होती से पर्यंत आम धारणा उठबार ना और अपर पक्ष में सत्यवादी युव नेता ओमप्रकाश मिश्र सहित आलोचना करा आज्ञा जानवाक चाहिए निर्वाचन समय किए क्या भोट दब किए क्या निर्वाचित कर व्यक्तिगत मत कि जितेबाला जन साधारण कर्मीटे बीजेपी जिते बीजेपी राली में बुलूला हठात जन युवक आसे कहे कहीं तू बीजेपी राली को जाऊ तेल कौटिना कौटी गोटे प्रकार बीजेडी कर्मी मैंने एटी गोटे प्रकार राजनीतिक हिंसा गोटे प्रकार आक्रमण करने पछघुंचा दौना राजनीति में हिंसार स्थान ना दीर्घ 35 वर्ष धरी ए पिपिली माटी कौटिना कौटी भाईचारू दूर थिला आपण मैंने देखिए 35 वर्ष भितर राजनीतिक हिंसा रे बहु परिवार नष्ट
बहु युवक मैंने जीवन देखी आपण मैंने इतिश्री कथ भी देखिंटे आपड़ बेबिना कथ भी देखिंट जोटि कि ए मटी अशांतिकर वातावरण गोटे दल निर्दिष्ट दल विजु जनता दल नेता माने निर्दिष्ट दल नेता माने अशांतिकर वातावरण तैयारी कर रखता आज 35 वर्ष पर गोटे परिवर्तन समय आसी पहुँची कोट ना कोटि पिपिली और डेलांग निर्वाचन मंडल जनसाधारण अंचल शांति चाहते शांतिर वातावरण चाहते पुणी पुनश्च भाईचारा फेरी आसू एवं परिवार परिवार भितरे शांति प्रतिष्ठा हो ए कथा को नहीं गोटे परिवर्तन पाई मन बळेला बेले एठी अशांतिकर परिस्थिति जो माने सृष्टि करचंती आमर विधायक प्रार्थी उपरे आसिलन व्यवहार ता सहित चित्त उपरे जो भळी भाबे माड़ एवं भय देचने हाणी देबो मारी देबो ए कथा को आमे भारतीय जनता पार्टी दृढ़ निंदा करूची एवं तुरंत एमानन को गिरफ करिया पे आमे दाबी रखुछु। ओम प्रकाश मिश्र मध्ये समान दाबी कि तुरंत अभियुक्त गिरफ करा जाउ आज्ञा जानिबा को चाहिबे अब जे मध्ये आक्रमण सुरक्षित तबे पुलिस को आपण कोन जानिबा पुलिस पाखरे आपण एवं आगामी दिन जेतु आगामी दिन अनेक दिन बाकी अछि निर्वाचन पई 17 तारीख आक्रमण शिकार होबार जे आपण बिजेपी कर मारे यापर आपण को पुलिस पई आपण को दाबी देखन तो निश्चित भाबर आमे प्रशासन को ए आशा रखे वातावरण तैयारी करा जो भले भाबरे बीजेडी वाला दिन दी परे गुंडागर्दी देखैछंती एवं जो भले चित्त भाई ऊपर आक्रमण कराई कहीं तार भूल थिला भारतीय जनता पार्टी को भल पाइबा एवं आश्रित बाबू को भल पाई घर घर प्रचार में सामिल लेता एटी ता अजा को बाड़ेबा एवं गाड़ी को भांगारुजा करबा जीवन में मारिदेबा भली धमक देबा एक लज्जाजनक विषय एवं जो भाया भाव में दिन दीपटे बीजेडी गुंडाराज शुणुले जे समस्त बीजेपी तुंग नेतृवृंद वर्तमान आसी घटनास्थल में पहुंची एवं समस्त समान प्रतिक्रिया जे राजनीति में हिंसार स्थान नहीं वर्तमान शासक दल असहिष्णु एवं वर्तमान जो पराजयर भय शासक दल भितरे घारी जो कि एभली भाव में बीजेपी रे जो समर्थक रही जो कर्मी रही आक्रमण करने जो पथा अपने के ग्रहण करना जहाँफल वर्तमान जी अभियुक्त रही आक्रमणकारी रही जदि ताकु तुरंत गिरफ्त कराना जाए ताहले एभली भाव में धारणा रे बसिबा पाई बीजेपी वर्तमान दाबी करुछी। तबे गुरुत्वपूर्ण कथा होची जदि सठिक भाव में तदंत हुए एवं जे दोषी ताकु गिरफ्त करा जाए अभियुक्त गिरफ्त हुए ताहले हुए तो एभली स्थिति आगामी दिन में देखिबा को मिलिबा नाही किंतु जदि दोषी खसी जाए एवं कारण आज हूँ निर्वाचन प्रथम दिन थिला एभली भाव में एप्रिल 17 तारीख में रही निर्वाचन बा मतदान प्रक्रिया या भितरे अनेक समय व्यवधान रही ये समय व्यवधान भितरे आहुरी अनेक हिंसा हुए तो देखा मिल पाए जदि पुलिस प्रशासन वर्तमान ठू सठिक दिगरे तदंत कर कार्यानुष्ठान नब ताहले वर्तमान पिपिली रे हुए तो निर्वाचन रे हिंसा देखा मिलना कालू आउ कौन अधिक प्रतिक्रिया आसुची चिन्मय जे आक्रमण शिकार होती आम प्रतिक्रिया ना चेस्ट करेंगे आज्ञा जानवा चाहिए आपं के समय आक्रमण करा आक्रमण समय जो आक्रमण करुवा अभियुक्त से किभ भाव में आक्रमण करता है कौन कहीकि आज्ञा मद पी खा नहीं आई है आज्ञा मरण तक आक्रमण कर मत सन्ध्या बेले मारिदे धमक दे मो जीवन प्रति बहुत विपद अच्छी एमती मु आश्रित बाबू को बहुत भल पाए से मुझे आश्रित भाई आली जोग दे समय मो जेजे मुझे आसी जगार मत मणातक आक्रमण कर मो गाड़ी को बाड़े मो चाबी नहीं मत दीजावड़ा पकई मत कहला संध्या तू आसे तो गंडी मुंड अलग कर देवी तू कौन बीजेपी रैली आज किए से जो आपको आक्रमण कले समय से जन युवक जन बीजेडी तुंग नेता विपिन बेहेरा दाबी कौन रही कौन धारण मुझे चाहूँ प्रशासन मत न्याय दे मुझे सुरक्षित भाव रही एति मोर इच्छा आज घटना ना पूर्व धमक चमक आज्ञा आज घटना ये निश्चित भाव चिन्मय देखु देखुते जो आक्रमण शिकार होती जो युवक जनक से जेजों सहित बीजेपी राली में जोग देवाक जाते कारण कहीं अंचल में बीजेपी आज राली चलता यह समय आक्रमण कराला गाड़ी चाबी छड़िया निगला मनातक आक्रमण कराला से अभियोग कर एसडीपीओ आईएसी आज घटनास्थल में धारणास्थल में बुल्क जाते कि गोटे पटे बीजेपी अड़ बसी कि जो पर्यटन अभियुक्त को धरा न जाए से पर्यटन धारणा उठे ना देखि पार्थ चित्र ब्रह्मगिरी विधायक अच्छा सत्यवादी युवनेता ओमप्रकाश मिश्र अच्छा सभा नेत्री मैंने अच्छा कि
ଆମର ପକ୍ଷ ସାଧାରଣ କର୍ମୀମାନେ ମଧ୍ୟ ଅଛନ୍ତି ସମସ୍ତେ କି ଗୋଟିଏ ଦାବି ସମସ୍ତଙ୍କର କି ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ନ ହୋଇଛି ସେ ପର୍ଯ୍ୟନ୍ତ ଧାରାରୁ ଉଠିବେ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଗୋଟେ ପଟେ ଆଜ୍ଞା କୁହାଯାଇପାରିବ ଯେତେବେଳେ ଯୁବ ନେତା ଅର୍ଥାତ୍ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ଯେତେବେଳେ ନିର୍ବାଚନ ସମୟରେ ଆସିକି ଯୋଗ ଦେଲେ ବା ଟିକେଟ୍ ମିଳିଲା ସେ କହିଲେ ବାପାଙ୍କ ସ୍ୱପ୍ନକୁ ମୁଁ ସାକାର କରିବି। ଏହା କ'ଣ ବାପାଙ୍କ ସ୍ୱପ୍ନ ଥିଲା କି ସତ୍ୟବାଦ କୁହାଯାଇପାରିବ ଆପଣ ପିପିଲି ନିର୍ବାଚନ ମଣ୍ଡଳୀରେ ହିଂସା କରିବା। ପିପିଲିର ଜନସାଧାରଣ ଜାଣିଛନ୍ତି ଯେ 35 ବର୍ଷ କାଳ ଯେଉଁ ଶାସନ ବ୍ୟବସ୍ଥା କରିଥିଲେ ପ୍ରଦୀପ ମହାରଥୀ କେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଥିଲା ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଆମେ ଭାବୁଥିଲୁ ଯେ ଏହି ନିର୍ବାଚନରେ ଆଟଲିଷ୍ଟ ଏ ଜିନିଷକୁ ପୁଣି ତା'ର ପୁନରାବୃତ୍ତି ହେବ ନାହିଁ। କିନ୍ତୁ ଆଜି ଦେଖାଯାଉଛି ଯେ ଯାହା 35 ବର୍ଷ ଧରି ଚାଲୁଥିଲା ସେହି ମନୋଭାବ ଆଜି ବି ଅଛି ଏବଂ ଏହି ହିଂସାକୁ ଆୟୁଧ କରି ନିର୍ବାଚନକୁ ପାର ହେବାର ଯେଉଁ ପ୍ରୟାସ ଜାରି କରୁଛନ୍ତି ତାହାକୁ ପିପିଲିବାସୀ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ ଏବଂ ଭାଇଚାରା ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏଠିକାର ଯେଉଁ ପ୍ରାର୍ଥୀ ଆମର ଭାରତୀୟ ଜନତା ପାର୍ଟିର ଆଶିଷ ପଟ୍ଟନାୟକ ତାକୁ ଏଥର ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଜ୍ଞା, ଗୋଟେ କଥା କୁହାଯାଇପାରିବ ନିର୍ବାଚନ ହାରିବା ଭୟରେ ମଧ୍ୟ ଅନେକ କିଛି ଥାନ୍ତି ଆକ୍ରମଣ କରିଥାନ୍ତି ଏବଂ କିଭଳି ଭାବେ ନିର୍ବାଚନକୁ ବିଭ୍ରାନ୍ତକର କରାଯିବ ତା ପାଇଁ ମଧ୍ୟ ଷଡ଼ଯନ୍ତ୍ର ରଚିଥାନ୍ତି। ଏହା ଗୋଟିଏ ତାର ପ୍ରମୁଖ କାରଣ। ଇଏ ଷଡ଼ଯନ୍ତ୍ର ଷଡ଼ଯନ୍ତ୍ର ନୁହେଁ, ଇଏ ହେଉଛି ଅସହିଷ୍ଣୁତା। କେଉଁଠି ନା କେଉଁଠି ବିଜୁ ଜନତା ଦଳ ଏ କଥାକୁ ବୁଝିସାରିଲାଣି ଯେ ସାଧାରଣ ଲୋକ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଯୁବକ ଭାଇ ଭଉଣୀମାନେ ଏମାନେ କେଉଁଠି ନା କେଉଁଠି ମନ ସ୍ଥିର କରିସାରିଛନ୍ତି ଯେ ଏଥର ଗୁଣ୍ଡାରାଜ ଏ ଅଞ୍ଚଳରୁ ବନ୍ଦ ହେବ, ଆମ ଭାରତୀୟ ଜନତା ପାର୍ଟି ଏଠି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ଏଠି ଯଶସ୍ୱୀ ହେବ। ଏ କଥା କେଉଁଠି ନା କେଉଁଠି ବିଜୁ ଜନତା ଦଳର ଛାମୁଆ ନେତାମାନେ ଜାଣିସାରିଛନ୍ତି। ତେଣୁକରି ଜାଣି ଏକ ଭୟ ସୃଷ୍ଟି କରିବା ପାଇଁ ଏ ବାତାବରଣ ତିଆରି କରାଯାଉଛି। ସାଧାରଣ ଲୋକ କେମିତି ଭୟଭୀତ ହେବେ ଏବଂ ବୁଥ୍ ଦଖଲ କରି ଏମାନେ ଭୋଟ୍ ଦେବେ। କିନ୍ତୁ ଏତିକି ମନେ ରଖନ୍ତୁ, ଯେଉଁ କଥା 35 ବର୍ଷ ଧରି ଚାଲିଥିଲା ଆଜି ତା'ର ଅନ୍ତ ହେବା ପାଇଁ ଯାଉଛି। ଆଉ ଯଦି ପ୍ରଦୀପ ମହାରଥୀଙ୍କର ପୁଅ ଯଦି ଚିନ୍ତା କରୁଛନ୍ତି ଯେ ଗୁଣ୍ଡାଗର୍ଦ୍ଦି କରି ଲୋକଙ୍କୁ ଡରେଇ ଧମକେଇ ଭୋଟ୍ ନେବା ପାଇଁ, ଏ ଆଗାମୀ ଦିନରେ ସମ୍ଭବ ହୋଇପାରିବ ନାହିଁ। ଆଉ ଯଦି ଏକଥା ବି ଜାଣି ରଖନ୍ତୁ, ଯଦି ଏଥିପାଇଁ ସେ ଉଦ୍ୟମ କରିବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାର ଜବାବ ବି ରଖିବ। ଯଦି ଆଗାମୀ ଦିନ ଏଭଳି ଭାବରେ ହିଂସା ଦେଖିବାକୁ ହେଲେ କାହାର ଦୃଢ଼ ଜବାବ ଦେବ ବିଜେପି ଅଧ୍ୟକ୍ଷ ଯୁବ ନେତା ଓମପ୍ରକାଶ ମିଶ୍ର କହୁଥିଲେ। ଆଜ୍ଞା, ଆପଣଙ୍କ ନାତିଙ୍କ ସହିତ ଆପଣ ଯେତେବେଳେ ସମୟରେ ଫେରୁଥିଲେ ବା ରାଲିକୁ ଯୋଗ ଦେବାକୁ ଯାଇଥିଲେ ସେତେବେଳେ କେଉଁ କେଉଁ ମାନେ ଆକ୍ରମଣ କରିଥିଲେ ସେ ଜଣେ ଥିଲେ ନା ତାଙ୍କ ସହିତ ଜଣେ ଥିଲା? ଆଜ୍ଞା, କହିଲେ ଆମେ ଶଳା ତୁ କ'ଣ ହେଇଛୁ, ଏହା କରୁଛୁ, ତା କରୁଛୁ, ଏମିତି ଟିକେ ନାମ ରାଗିଲା ପାଚିଲା, ତାପରେ ଟୋକିନ ଝାବଡ଼ା ପକେଇଦେଲା, କଷିକି ଦୁଇ ଝାବଡ଼ା, ଆଉ କିଛି ନାହିଁ। ଆପଣଙ୍କର କ୍ଷତି କ'ଣ ସବୁ ହେଇଛି? କ୍ଷତି ତାର ଗାଡ଼ିଟା ଭାଗି ଯାଇଛି, ତାର ଚାବିଟା ନେଇଯାଇଛି, ଏତିକି ତ କ୍ଷତି ହେଇଛି। ଆଉ କ'ଣ ତାର ଗାଡ଼ି କ'ଣ ଦାବିରେ ଅଡ଼ି ବସିଛନ୍ତି ଆପଣ? କ'ଣ ଦାବି ଦାବି କ'ଣ? ଆମେମାନେ ସୁରକ୍ଷା ଟିକେ ପାଇବୁ? ଆମେ ଯେତେବେଳେ ଆସିଥିଲୁ କର୍ମୀ ହିସାବରେ ବା ଆମେ ଭଲ ପାଇଥିଲୁ ଦଳକୁ, ଗୋଟେ ଦଳକୁ ଭଲ ପାଇକି ଆଜିକି 30-35 ବର୍ଷ ଗଲାଣି, ଆମର କିଛି ଆମେ ଉପଲବ୍ଧ ପାଇଲୁନୁ। ତାପରେ ଆମକୁ ଯେତେବେଳେ ଆପଣ ପୂର୍ବରୁ ସେଇ ଶାସକ ଦଳକୁ ଶାସକ ଦଳରେ ବି ଭୋଟ ଦେଉଥିଲି ମୁଁ, ଏବେ ପୁଣି ଶାସକ ଦଳରୁ ଆପଣ କେମିତି ଆସିଲେ? କାହିଁକି ଆସିଲୁ ନା, ଯେହେତୁ ଶାସକ ଦଳରୁ କିଛି ଆଜ୍ଞା ମିଳିଲାନି, ଆମେ ମାଡ଼ ଖାଇ ଇଏ କରି ହତାଶ ହୋଇ ଜରି ଘରେ ରହି, ତଥାପି ଆମେ ସେଥିରେ ବି ଶାସକ ଦଳକୁ ଭଲ ପାଇଥିଲୁ। ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଯେତେବେଳେ ପିପିଲି ନିର୍ବାଚନ ଉପନିର୍ବାଚନ ଆସିଛି, ଆମେ ଡେଲାଙ୍ଗର ପ୍ରାସିଙ୍କ ପତ୍ରିକା ରହୁଥିଲୁ, ସେମାନଙ୍କର ଗୋଟିଏ ଦାବି ଥିଲା ଆମେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ଟିକେ ପାଇନୁ। ଅପରପକ୍ଷରେ ଆକ୍ରମଣ ଶିକାର ହୋଇଥିବା ବ୍ୟକ୍ତି ଜଣକ କହୁଛନ୍ତି ସେ ପୂର୍ବରୁ ମଧ୍ୟ ଶାସକ ଦଳକୁ ବା ଶାସକ ଦଳ ବିଧାୟକ ଯେଉଁଥିଲେ ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ବିଧାୟକକୁ ଭୋଟ ଦେଇକି ମଧ୍ୟ ଜିତାଇଥିଲେ, କିନ୍ତୁ ସେ ଯେତେବେଳେ କୌଣସି ସରକାରୀ ସହାୟତା ଟିକେ ମାଇଲେ ନାହିଁ, ଯାହାଫଳରେ କି ସେ ମଧ୍ୟ ଆଜି ବିଜେପିରେ ଯୋଗ ଦେଇଛନ୍ତି, କିନ୍ତୁ ବିଜେପିରେ ଯୋଗ ଦେବା ପରେ ତାଙ୍କୁ ଆକ୍ରମଣ କରାଗଲା। ଏହା କେଉଁଠି ନା କେଉଁଠି ଗୋଟେ ବଡ଼ ନିନ୍ଦନୀୟ କଥା ବୋଲି କୁହାଯାଇପାରିବ। ଯେତେବେଳେ 17 ତାରିଖ ନିର୍ବାଚନ ରହିଛି, ଏହି ସମୟରେ ଯେତେବେଳେ ବିରୋଧୀ ଦଳ ବା କୁହାଯାଇପାରିବ ଯେତେବେଳେ ବିଜେପି କର୍ମୀମାନଙ୍କୁ ଆକ୍ରମଣ କରାଯାଉଛି, ଏହା କେଉଁଠି ନା କେଉଁଠି ଗୋଟେ ଚିହ୍ନ ବେଳେ କୁହାଯାଇପାରିବ ରାଜନୈତିକ ହିଂସା ମଧ୍ୟ ସୃଷ୍ଟି ହେଲାଣି। ଏବଂ 17 ତାରିଖ ନିର୍ବାଚନ ଯେହେତୁ ଅଛି, ତାକୁ ନେଇକି କେତେ ପୋଲିସ ପ୍ରଶାସନ ପ୍ରସ୍ତୁତ ହୋଇପାରୁଛି, କାରଣ କାହିଁକି ନା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରୁଛି, କାରଣ ପିପିଲି ନିର୍ବାଚନ ମଣ୍ଡଳୀରେ ପୂର୍ବେ ମଧ୍ୟ ଅନେକ ହିଂସା ମଧ୍ୟ ଦେଖିବାକୁ ମିଳୁଛି। ଚିନ୍ମୟ, ନିଶ୍ଚିତ ଭାବରେ କାଳୁଚରଣ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବାସ୍ତବିକ ଭାବରେ ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀ ବା ଅନେକ ଥର ପିପିଲି ନିର୍ବାଚନ ମଣ୍ଡଳୀ ଏଭଳି ରାଜନୈତିକ ହିଂସା ଦେଖିଛି, ହୁଏତ ବର୍ତ୍ତମାନ ପିପିଲିବାସୀଙ୍କର ଯେଉଁ ସ୍ୱପ୍ନ ରହିଥିଲା ଚଳିତ ଥର ଉପନିର୍ବାଚନରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିବନି ବା ହିଂସା ଦେଖିବାକୁ ମିଳୁନି, କିନ୍ତୁ ତା'ର କେଉଁଠି ବ୍ୟତିକ୍ରମ ଘଟିଛି ବା ବର୍ତ୍ତମାନ ପିପିଲିରେ ହିଂସା ଦେଖାଦେଇଛି ଆଉ ହିଂସା ଘଟାଇଛନ୍ତି ଶାସକ ଦଳ, କାରଣ ଯେଉଁ ଅଭିଯୋଗ ଆସୁଛି
जे रही बीजेडी लीडर जहाँ ना कहुची जे वर्तमान से आक्रमण करमण कर बीजेडी को बीजेपी सामिल हो बीजेपी को समर्थन करुच एथपाई तुम धमक दि जा आक्रमण कर पूरा निंदा करा जाय पारे एवं सबुठ गुरुत्वपूर्ण कथा हूँ जे वर्तमान राजनीति रे हिंसार स्थान नहीं जो माने जनसाधारण रही से माने पूरा स्थिति जानुछंती एवं जो कथा आम प्रतिक्रिया जानुथिलु पिपिली निर्वाचन मंडली किछि लोक रही जे प्रतिक्रिया रखुथिले पूर्वरु आम शासक दल को सपोर्ट करुथिलु वर्तमान शासक दल को एथिपाई सपोर्ट करूनु जे कोनोसी सरकारी सहायता पाइनु जो जरितळे दिन काटुथिलु सही जरितळे आज भी दिन काटुछु जोथिपाई कि बाध्य होई आम परिवर्तन अपनाउछु किंतु एगुडिक सेमानकर व्यक्तिगत कथा सेमाने केतबळे वोटर को मूड मध्य चेंज हो जाय पारे किंतु कालीचरण गुरुत्वपूर्ण कथा हौछि जे जड़े क्या सपोर्ट कर तार व्यक्तिगत कथा किंतु या भितर आम क्या प्रेसर करे तुम्हें यही दल को सपोर्ट कर बा किंतु जो प्रार्थी माने रही जो माने वर्तमान निर्वाचन मैदान को जो दल वर्तमान ओह्लि समस्त एजेंडा भिन्न भिन्न रही समस्ते भिन्न एजेंडा रे जो वोटर रही आकृष्ट करने चेष्टा करेंगे किंतु या भितर माड़ मार धमकवा जीवन रू मारिदे भली धमक दबा ये सब घटना को कौटिना कौटि दृढ़ निंदा करार प्रतिफल देखुचे आ पिपिली निर्वाचन मंडल कथा जी कह अनेक थर आम देखीचे जो पूर्व निर्वाचन गुड़िक पिपिली में किभली राजनैतिक हिंसा देखा जाए अंत वर्तमान आशा करे हिंसा घटी तापर खूब शीघ्र तदंत हो जी दोषी विरोध में कार्यानुष्ठान लिया हिंसा देखा न मिलू तबे कालूचरण आउ किसी प्रतिक्रिया ना जे वास्तविक भाव में पिपिली निर्वाचन मंडल जितेबाला आज प्रचार प्रथम दिन एभली घटना देखुचे जदि अभियुक्त गिरफ न हुए ये हिंसा बढ़ निश्चित भाव में चिन्मय आम आलोचना करने को मैडम जानवाक चाहिए साधारण भोटर टीए क्या भोट दब ता व्यक्तिगत मत किंतु आक्रमण करासक दल को भोट दि क्योंकि क्योंकि गोटे प्रकार शासक दल भय अच्छी पिपिली निर्वाचन मंडल में निश्चिंत भावे आम समस्ते जाणीचे पिपिली माटी को केवल भय रे ही दीर्घ 35 वर्ष धरी शासन करितिबा लोकंकर परे आम सबुबले भारत एक निश्चित भाव में आप देखुले जे वर्तमान जहाँ पिपिली रु चित्र आसी पहुँचुला जे पिपिली में किभ राजनैतिक हिंसा देखा जहाँफल जड़े बीजेपी समर्थक जे बीजेपी कर्मी आक्रमण करेजेबापा आक्रमण कर सहित धमक दि जा जीवन रु मारिदे भली धमक एवं गाड़ी को भांगी दे दृश्य आसी पहुँचुची जहाँफल बीजेपी वर्तमान घटनास्थल धारणा देपर्यंत अभियुक्त गिरफ नई से पर्यंत बीजेपी धारणा हटव ना आभोग हो जे आक्रमण करे धमकाउला जे आक्रमण जे आक्रमण शिकार होती से प्रतिक्रिया दब विजु जनता दल गुंडा मान निर्णायक हे पुलिस प्रशासन ये चुप बस लोकों कथार जेपर्यंत आसामी यू गिरफ होनी आंदोलन को आहरी व्यापक करपेक्ष निर्वाचन जी दरकार जनसाधारण सुरक्षा भी बीजेपी को सेक दरकार जी अच्छा बीजेपी प्रार्थी से बापा को स्वप्न को साकार करने बापा बापा स्वप्न कौन बेबिना इतना भाई अनेक झीव को ये या बाबा स्वप्न कौन बिजन बेहरा भली गुंडागिरी करी कहार मुंड उड़े दबा यही सब स्वप्न पूरण प्रथम दिन जदि प्रथम दिन गुंडागिरी आरंभ हम प्रथम दिन 20 वर्षर कार्यकर्ता मुंड उड़े दबापी दिजा ताल कौन आम भाव कि पिपिली को पुणी थे पिपिली कौन साधारण लोक मैंने सुरक्षित नुहत देखंतु केही तो सुरक्षित नुहंती पिपिली रे महिला सुरक्षित नुहंती छात्र सुरक्षित नुहंती युवक सुरक्षित नुहंती ता पई पिपिली रे निर्वाचन आमर आह्वान कि भय भ्रांति मुक्त पिपिली आमे दबा को चाहुचो एवं निरपेक्ष निर्वाचन हो जदि जहाँ पिपिल एवं डेलांगर अधिवासी माने भोट देबे से माने तांकर निर्वाचित प्रतिनिधि सेवा करिवे किंतु बंधुक मुनरे नुह गुंडागिरी रे नुहे कि रक्त बुहे दरे धमके शासन गादी नबाटा आउ पिपिल माटी सही बनी
ଆଉ ଗୋଟେ କଥା କୁହାଯାଇ ପାରିବ, ନିର୍ବାଚନ ଆରମ୍ଭ ସମୟରୁ ଆକ୍ରମଣ କରାଗଲା, ନିର୍ବାଚନ ଅଧିକାରୀଙ୍କୁ ଭେଟିବେ କି କାରଣ, କାହିଁକି ନା ଆଗକୁ ନିର୍ବାଚନ ଆସୁଛି, ତା ଭିତରେ ମଧ୍ୟ ଅନେକ କିଛି ବିଭ୍ରାନ୍ତିକର ହେଇପାରେ। ଭାରତୀୟ ଜନତା ପାର୍ଟି ତୁରନ୍ତ ଭାବେ ଏସପିଙ୍କ ଦୃଷ୍ଟି ଆକର୍ଷଣ କରିଛି, ଡିଏସପିଙ୍କୁ କହିଛୁ ନିର୍ବାଚନ କମିଶନଙ୍କ ଦ୍ୱାରକୁ ଯିବୁ, ନିରପେକ୍ଷ ନିର୍ବାଚନ ହବା ଦରକାର। ଭାରତୀୟ ଜନତା ପାର୍ଟି ଉପରେ ଆକ୍ରମଣକୁ କେବେ ବି ବରଦାସ୍ତ କରିବେନି। ପିପିଲି ଡେଲାଙ୍ଗର ଅଧିବାସୀମାନେ ବି ଏଭଳି ଛୋଟ ପିଲା ଉପରେ ଗୁଣ୍ଡାଗର୍ଦ୍ଦିକୁ ନିଶ୍ଚିତ ଭାବେ ନିନ୍ଦା କରିବେ ବୋଲି ମୋର ବିଶ୍ୱାସ। ଦାବି ମ୍ୟାଡ଼ାମ ସମ୍ପୂର୍ଣ୍ଣ ଭାବରେ କ'ଣ ରହିବ ଆଜି ଧାରଣାରେ ବସିଛନ୍ତି, ଯେଉଁ ଭାବରେ ଦାବି ପ୍ରମୁଖ ଦାବି ଏଫଆଇଆର ଦିଆହେଇଛି, ଯେଉଁ ପିଲା ଚିତ ଉପରେ ମାଡ଼ ଦେଇଛି, ଯିଏ ଆମ ପ୍ରାର୍ଥୀ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଆଳ ଦେଖେଇ ଲୋକଙ୍କୁ ଭୟଭ୍ରାନ୍ତି କରିଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆମକୁ ଆଶୁରାନ୍ସ ଦିଆଯାଉ କି ନିରପେକ୍ଷ ନିର୍ବାଚନ ଏଠି ହେବ, ଏଠି ଗୁଣ୍ଡାଗରୀ ବନ୍ଦ ହେବ। କାରଣ ଆମକୁ ଯେହେତୁ ଗାଁ ଗାଁରେ ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକମାନେ ଅଛନ୍ତି, ପୋଲିସ ତାଙ୍କରି କଥାରେ ହିଁ ତାଙ୍କ ଗୁଣ୍ଡାମାନଙ୍କର ବଳ ପହଞ୍ଚିଛି। ବିଜୁ ଜନତା ଦଳ ପିପିଲି ଡେଲାଙ୍ଗରେ ଗୁଣ୍ଡାମାନଙ୍କର ବଳ ନ ହଉ, ଜନତାଙ୍କର ବଳ ହଉ। ପୋଲିସ ପ୍ରଶାସନଙ୍କ ଶାସକ ଦଳ ହାତରେ ଚାଲୁଛି କି ଆଜ୍ଞା? ନିଶ୍ଚିତ ଭାବେ, ନହେଲେ ଏତେ ସାହସ ହେଇଥାନ୍ତା? ବିଜେପିର ରାଲି ଆଗରେ ଗୋଟେ ପିଲା ଆସି ଆମ ସେ ଚିତର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାର ମୁଣ୍ଡ ଉଡ଼େଇ ଦେବ ବୋଲି ଧମକ ଦେଇପାରନ୍ତା? ତେଣୁ ଯେଉଁ ମାଟିରେ ସାଧାରଣ ଓଡ଼ିଶାକୁ ଶାସନ କରୁଥିବା ଲୋକମାନେ ଲୋକଙ୍କୁ ବାଡ଼େଇ ଡରେଇ ଭୋଟ ନେବା ପାଇଁ ଆସିଛନ୍ତି, ସେଥିରୁ ଲୋକଙ୍କୁ ମୁକ୍ତ ଦରକାର। ନିରପେକ୍ଷ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଦାବି। ନିଶ୍ଚିତ ଭାବରେ ଚିନ୍ମୟ ଶୁଣିଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସମସ୍ତ ବିଜେପି ନେତା ବା ନେତ୍ରୀମାନଙ୍କର ପ୍ରତିକ୍ରିୟା, ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ନ କରାଯାଇଛି ବା ଯେଉଁ ପର୍ଯ୍ୟନ୍ତ ପୋଲିସ ସଠିକ୍ ଭାବରେ ତା କାର୍ଯ୍ୟ ନ କରିଛି, କାରଣ କାହିଁକି ନା ଏହିଭଳି ଭାବରେ ପ୍ରଥମ ପର୍ଯ୍ୟାୟରୁ ଆଜି ଆକ୍ରମଣ ଆରମ୍ଭ ହେଲା, ଏହା ପୂର୍ବକୁ କିଭଳି ଭାବରେ ଆକ୍ରମଣ ନ ହୁଏ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଏବଂ ମତଦାନ ହୁଏ, ତାହା ପାଇଁ ମଧ୍ୟ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ବା ନିର୍ବାଚନ ଅଧିକାରୀ ତାହା ପାଇଁ ମଧ୍ୟ ଦୃଢ଼ ପଦକ୍ଷେପ ରଖିବା ମଧ୍ୟ ଆବଶ୍ୟକ ରହିଛି। ଚିନ୍ମୟ ନିଶ୍ଚିତ ଭାବରେ କାଳୁ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦର୍ଶକମାନେ ମଧ୍ୟ ଦେଖୁଥିବେ ଯେ ବାସ୍ତବିକ ଭାବରେ ବର୍ତ୍ତମାନ ଯେତେବେଳେ ପୋଲିସ ପ୍ରଶାସନର ସେଠି ଗୁରୁ ଦାୟିତ୍ୱ ରହିଛି, କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ ତା ଉପରେ ନଜର ରଖିବାର ଆବଶ୍ୟକତା ରହିଛି, ସେ ସମୟରେ ଏଭଳି ଧମକ ଆସିବା ନିନ୍ଦନୀୟ ଘଟଣା ଏବଂ କେଉଁଠି ନା କେଉଁଠି ପୋଲିସ ପ୍ରଶାସନର କାର୍ଯ୍ୟକଳାପ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କାଳୁ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଭାବରେ ଶାସକ ଦଳ କେଉଁଠି ନା କେଉଁଠି ଭୟଭୀତ ରହିଛି କି, ଆଉ ଯଦି ତାର ନିଜର ରାଜନୀତି ବା ନିଜର ଶାସନ ଉପରେ ସେତିକି ଭରସା ବିଶ୍ୱାସ ଅଛି ତାହେଲେ ଏ ହିଂସା କାହିଁକି? ଜାଣିବାକୁ ଚାହିଁବେ କଂଗ୍ରେସ ତାର ବ୍ୟକ୍ତିଗତ ମତ, କିନ୍ତୁ ଏଥିରେ କିଭଳି ଭାବରେ ଶାସକ ଦଳ ଖୋଦ କହୁଛନ୍ତି, ତାଙ୍କ କର୍ମୀ ବା ଗୁଣ୍ଡାମାନେ କହୁଛନ୍ତି କି ତମେ ବିଜେଡ଼ିକୁ ଭୋଟ ଦିଅ, ତମେ ବିଜେପିକୁ ଭୋଟ ଦିଅ ନାହିଁ, ବିଜେପି ରାଲିରେ ଯାଅ ନାହିଁ, ଏଭଳି କିଭଳି ଘଟଣା ଦେଖୁଛନ୍ତି? ଦେଖନ୍ତୁ, ଦୀର୍ଘ ଦିନ ଧରି ଏଠି ଯେଉଁ ପ୍ରଦୀପ ମହାରଥୀ ଏଠି ଶାସନ କରୁଥିଲେ, ଦୁର୍ନୀତି ଦୁରାଚାର ଭ୍ରଷ୍ଟାଚାର ଏବଂ ଗୁଣ୍ଡାରାଜ ବିରୁଦ୍ଧରେ ଯେଉଁ ଆଜି ଭାରତୀୟ ଜନତା ପାର୍ଟି ଆଜି ମୁଣ୍ଡ ଟେକିଛି, ତା ବିରୁଦ୍ଧରେ ଯେଉଁ ବର୍ତ୍ତମାନ ଆଜି ଷଡ଼ଯନ୍ତ୍ର କରାହେଉଛି ଭାରତୀୟ ଜନତା ପାର୍ଟି ଭିତରେ, ଏକୁ ଆମେ ନିଶ୍ଚିତ ଭାବରେ ଏକୁ ନିନ୍ଦା କରୁଛୁ। କାରଣ ଯେଉଁ ଦୀର୍ଘ ଦିନ ଧରି ଏ ଡେଲାଙ୍ଗ ପିପିଲି ମାଟିରେ ଯେଉଁଭଳି ଭାବରେ ଲୋକ ନିର୍ଯାତନା ପାଇକି ରହିଛନ୍ତି, ତା ବିରୁଦ୍ଧରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିଛି। ଆଜି ଯେତେବେଳେ ଯୁବ ମୋର୍ଚ୍ଚାର ଗୋଟିଏ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଯିବା ସମୟରେ ତାକୁ ମଧ୍ୟ ଧମକ ଦିଆଯାଉଛି ଯେ ତୁ ବର୍ତ୍ତମାନ ରାଲିରେ ଯାଇପାରିବୁ ନାହିଁ, ଯଦି ଯିବୁ ତାହେଲେ ତୋର ମୁଣ୍ଡ ବର୍ତ୍ତମାନ ଉଡ଼େଇ ଦେବୁ। ଏ ଯଦି ସାଧାରଣ ଗୋଟେ କାର୍ଯ୍ୟକର୍ତ୍ତାକୁ ତାହେଲେ ଆକ୍ରମଣ କରାଯାଉଛି, ଆପଣମାନେ ଭାବିପାରୁଥିବେ ଯେ ବର୍ତ୍ତମାନ ପିପିଲି ଡେଲାଙ୍ଗ ଲୋକମାନଙ୍କର ସୁରକ୍ଷା କିଭଳି ଭାବରେ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଜାଣିପାରିବେ। ଆଜ୍ଞା, ଖୋଲା ଚ୍ୟାଲେଞ୍ଜ ହେଇପାରିଛି, ଶାସକ ଦଳ ଖୋଲା ଆମେ ଆକ୍ରମଣ କରିବୁ, ଆପଣ ଆମକୁ ସୁରକ୍ଷା ଦେବ ବୋଲି ଗୋଟେ ପ୍ରକାର କୁହାଯାଇପାରିବ? ନିଶ୍ଚିତ ଭାବରେ ଏଠି ବର୍ତ୍ତମାନ ଦଳର ନିଶ୍ଚିତ ଭାବରେ କାଳୁ ଯେଉଁ ଚିତ୍ର ଆମେ ଦେଖୁଥିଲେ ଏବଂ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ପିପିଲିରେ କେଉଁଭଳି ଭାବରେ ରାଜନୈତିକ ହିଂସା ଦେଖିବାକୁ ମିଳୁଛି, ଆଶା କରିବା ଖୁବ୍ ଶୀଘ୍ର ପ୍ରଶାସନ ଏ ଦିଗରେ କାମ କରୁ ଏବଂ କିଭଳି ଭାବରେ ପିପିଲିରେ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ଉପନିର୍ବାଚନ ହେବ ସେଥିନେଇ ମଧ୍ୟ ପଦକ୍ଷେପ ନିଆଯାଉ। ବହୁତ ବହୁତ ଧନ୍ୟବାଦ କାଳୁ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି ଦୁର୍ଗା ମାଧବ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରୁଛି, ବିଗ୍ ବ୍ରେକିଂକୁ ଏଠି ରଖୁଛୁ, ନମସ୍କାର।